परम प्रभु श्री अरविंदो दिव्य जननी श्रीमा समस्त को यही सावित्री सद्य कार्यक्रम को आमंत्रण स्वागत सदिच्छा शुभेच्छा। यही चमत्कार संध्या जो थे कि आम आज बुक ऑफ द डिवाइन मदर को तार शेष स्पर्श देउछन्ती। अनेक दिन धरी ये चैप्टर सहित बुक ऑफ द डिवाइन मदर सहित अत्यंत निविड़ भाव संपर्कित थिले। वर्तमान आम तार परवर्ती पर्याय को जीवा पूर्व अंतत शेष कैंटो बुक थ्री कैंटो फोर द विजन एंड द बुन 37वां अध्याय भीतर को आम समराइजेशन हिसाब से नवा एवं पढ़ा प्रचेषा करवा। आज हूँ तार 38वां एवं या सहित आम बुक ऑफ द डिवाइन मदर बुक बुक थ्री कैंटो फोर एवं तत्संगे संगे मध्य ता संगे संगे आम विजन एंड द बुन बुक ऑफ द डिवाइन मदर दुईटा जाक अतिक्रम कर परवर्ती सप्ताह रे आम एक भिन्न पर्याय भीतर को प्रवेश करने को चेष्टा करवा। तेणु यही जो विजन एंड द बुन आम जहाँ पढ़ुंट अंतत 14 पृष्ठा 334 रु 348 इन पर्यंत 13-14 पृष्ठा को अंतत आज आम 38th एपिसोड भीतर को प्रवेश करेणु किटा आम कहीपर नहीं जे वास्तव में आम ता भीतर को प्रवेश केमी कर किंतु अंतत टी पढ़ापी प्रचेषा कर एवं धैर्यर सहित जाइंट। तेणु तार समराइजेशन सावित्री स्वाध्याय बुक थ्री कैंटो फोर द विजन एंड द बुन अंतिम पर्याय आम जे आलोचना करवा ता भीतर आम जहाँ पढ़ीचु ताकि समराइज करने को चेष्टा कर मुख्यतः आम देखा माँकर बाणी एवं प्रभुंकर बाणी दुई जन सामना सामनी होकर जहाँ कहते मनीषर भाग्य भविष्य नियति नूतन मानव दिव्य मानवर आविर्भाव तापर आम देखा माँ का आविर्भाव केमी हो सब जिनस सम्यक दुखपात करने को प्रचेषा करवा जहा हो ये भी मध्य गोटे सौभाग्य तार परवर्ती अवस्था आम हूँ तो भिन्न पर्याय भर को प्रवेश करें स्थिर करेंगे से अनुपात में आगे जावाक प्रचेषा कर किंतु गोटे जिनस सत्य सवित्री यार प्रत्येक शब्द प्रत्येक धाड़ी हूँ मंत्र ए भल मंद ग्रेट किंबा महान किंबा क्षुद्र बड़ सान भल मंद ये सब जिनस किसी आसे ना जहाँ भी हो आम केवल से मांत्रिक एक्सपीरियंस मंत्रर अनुभूति लेकर आम तर को प्रवेश करने को चेष्टा करवा। श्री अरविंद बर्तमान आम को जो आम जो जाऊँच विभिन्न पर्याय अतिक्रम करते आम केवल समराइजेसन आम आगु कर आज आम एक भिन्न रास्ता जावा माँ बाणी जोबले सामना सामनी हो जाऊँगी माँ से जो बाणी को आम कई पद चिंता करवा आलोचना करवा श्री अरविंद को आप श्री अरविंद एठार अश्वपति भूमिकार तेणु आपको जो दिव्य जननी स्वयं अदिति जो प्रथम पृष्ठ प्रथम लाइन में से कह आरंभ कर ओ सन ऑफ स्ट्रेंथ हु क्लाइम्स द क्रिएशन स्पीक किए से तुम्हें हो सन ऑफ स्ट्रेंथ कौन करू क्लाइम्स द क्रिएशन स्पीक सृष्टि चरम सीमा को आरोहण कर नो सोल इज दाय कंपानियन इन द लाइट कौन सी आत्मा तुम सहित तार तुम सहित बुलू ना कंपानियन साक्षी नहांती साथी नहांती अलोन द स्टैंडेस्ट एट द इटर्नल डोर्स अलोन नो सोल इज दाय कंपानियन तापर कहते अलोन द स्टैंडेस्ट एट द इटर्नल डोर्स से शाश्वत द्वार पाखे तुम्हें एका ही केवल दंडाए मैंने कारण आज पर्यंत से जगह कहीं जाइना कि अनुभव ना What thou hast won is thine, but ask no more. जहाँ तुम्हें विजय लाभ करिचो पाइचो, thine, ask no more. आओ अधिक चाहो नहीं। ताबर पुनी पहुँचन्ती। O spirit, aspiring in an ignorant frame, हे आत्मा, कौन करुचो? अस्पृहा करुचो भला कथा। किंतु कौठी? In an ignorant frame, से अज्ञानतार एक कलेबर भीतरे बंधनी भीतरे अस्पृहा करुचो।
ଓ ଭଏସ୍ ପୁଣି କହୁଛନ୍ତି, ଓ ସ୍ପିରିଟ ପରେ କହୁଛନ୍ତି, ପ୍ରଥମେ କହିଥିଲେ ଓ ସନ୍ ଅଫ୍ ଷ୍ଟ୍ରେଙ୍ଥ, ତାପରେ କହିଲେ ଓ ସ୍ପିରିଟ, ତାପରେ କହୁଛନ୍ତି ଓ ଭଏସ୍ ଆରାଇଜିଂ ଫ୍ରମ୍ ଦ ଇନକନସିଏନ୍ସ ୱାର୍ଲ୍ଡ। ଯେଉଁ ଭଏସ୍ଟା ଆସୁଛି ତୁମର, ଭଏସ୍ ତୁମ ଭିତରେ ଯେଉଁ ଗୁଞ୍ଜରିତ ହେଉଛି, ପ୍ରତିଧ୍ୱନିତ ହେଉଛି, ସେ କୋଉଠୁ ଆସିଛି? ଆରାଇଜିଂ ଫ୍ରମ୍ ଦ ଇନକନସିଏନ୍ସ ୱାର୍ଲ୍ଡ, ଆରାଇଜିଂ ଅପୋଜିଟ୍ ହେଉଛି ଫଲ୍, ତା ଭିତରେ ପଡ଼ିକିରି କହିଥିଲା ଫ୍ରମ୍ ଦ ଇନକନସିଏନ୍ସ ୱାର୍ଲ୍ଡ। ହାଉ ଶାଲ୍ ଦାଉ ସ୍ପିକ୍ ଫର୍ ମେନ୍ ହୁଜ୍ ହାର୍ଟସ୍ ଆର୍ ଡମ୍। କେମିତି ଏ ଲୋକମାନଙ୍କର ଦୁଃଖ ଦୁର୍ବିପାକକୁ ନେଇକରି ତୁମେ ଆସିଛ ତାର ନିରାକରଣ ପାଇବା ପାଇଁ, ଯେଉଁ ମଣିଷଙ୍କ ପାଇଁ ତୁମେ କହିବାକୁ ଆସିଛ ହୁଜ୍ ହାର୍ଟସ୍ ଆର୍ ଡମ୍, କିଛି ଜାଣେ ନା, କିଛି ବୁଝେ ନା, ନିରବ ହେଇକି ରହିଥାଏ। ତାପରେ ପୁଣି କହୁଛନ୍ତି ତାର ତୁମେ କିଏ ସେ ତାଙ୍କୁ ପଚାରିବାକୁ ଯଦି ଗୋଟେ ହବ, ହଁ ହେଲା ଏତେ ବାଟ ଆସିଲେଣି, ଆମେ ପ୍ରଭୁ ଜାଣିଛନ୍ତି ଯାଇକରି ପହଞ୍ଚିଛନ୍ତି, କିନ୍ତୁ ଆମ ଭିତରେ ନିଶ୍ଚିତ ଭାବରେ ଗୋଟେ ରହୁଛି ଯେ ପ୍ରକୃତରେ ମା କିଏ ସେ। ସେ ନିଜ ଭାଷାରେ କହୁଛନ୍ତି ଆଇ ଏମ୍ ଦ ମିଷ୍ଟ୍ରି ବିୟଣ୍ଡ ଦ ରିଚ୍ ଅଫ୍ ମାଇଣ୍ଡ। ମୁଁ ହେଉଛି ସେଇ ରହସ୍ୟ ଯାହାକୁ କ'ଣ କରନ୍ତି ମନର କ'ଣ ସୀମିତ, ତାର ଅନେକ ବାହାରେ ମନର ଅପହଞ୍ଚ ପହଞ୍ଚି ପାରିବନି। ବିୟଣ୍ଡ ଦ ରିଚ୍ ଅଫ୍ ମାଇଣ୍ଡ ଆଇ ଏମ୍ ଦ ଗୋଲ୍ ଅଫ୍ ଦ ଟ୍ରାଭେଲ୍ ଅଫ୍ ଦ ସନ୍। ସୂର୍ଯ୍ୟର ଛୁଇଁ ଯାହାକୁ ଛୁଇଁ ପାରିବନି, ଦେଖିପାରିବନି, ତାର ଆଲୋକ ଯୋଉଠି ତାର ବର୍ଡର ଅନେକ ଉର୍ଦ୍ଧ୍ୱରେ ମୁଁ। ଆଇ ଆମ୍ ଦ ଗୋଲ୍ ଅଫ୍ ଦ ଟ୍ରାଭେଲ୍ ଅଫ୍ ଦ ସେମାନଙ୍କର ଯାତ୍ରାର ମୁଁ ହେଉଛି ଅନ୍ତିମ କ୍ଷଣ ଆମ ଲକ୍ଷ୍ୟ ସ୍ଥଳ। ମାଇ ଫାୟାର୍ ଆଣ୍ଡ ସ୍ୱିଟନେସ୍ ଆର୍ ଦ କଜ୍ ଅଫ୍ ଲାଇଫ୍। ଜୀବନର କାରଣ କ'ଣ, ଜୀବନର ଯୋଉ ଇଏ ହେଉଛି ଉତ୍ସ ଯାହାକୁ ନେଇକି ରହୁଛି, କଜ୍ ଅଫ୍ ଲାଇଫ୍ କାରଣ କ'ଣ, ମାଇ ଫାୟାର୍ ଆଣ୍ଡ ସ୍ୱିଟନେସ୍, ମୋର ସେଇ ବହ୍ନି, ମୋର ସେଇ ମାଧୁର୍ଯ୍ୟ। ତାପରେ କହୁଛନ୍ତି ଖାଲି ସେତିକି ନୁହେଁ, ବଟ୍ ଟୁ ଇମେନ୍ସ ଆଣ୍ଡ ମାଇ ଡେଞ୍ଜର ଆଣ୍ଡ ମାଇ ଜୟ। ମୋର ଯୋଉ ଡେଞ୍ଜର ବିପଦ ଏବଂ ମୋର ଆନନ୍ଦ ସେଇଭଳିଆ ମଧ୍ୟ, ଟୁ ଇମେନ୍ସ। ତାପରେ ପୁଣି କହୁଛନ୍ତି ହେ ସନ୍ତାନ, ଆଉ ଏକ ନଟ୍ ଦ ଇମେଜରେବୁଲ୍ ଡିସେଣ୍ଟ। ଆଉ ଏକ ନଟ୍, ଆଉ ଏକ ନଟ୍ ମାନେ ସେ ରହିଛି, ତାକୁ ଜାଗ୍ରତ କରାଅ ନାହିଁ। ଇମେଜରେବୁଲ୍ ଡିସେଣ୍ଟ, ଯୋଉ ଡିସେଣ୍ଟ କରିବାକୁ ଚାହୁଁଥିବା ଇମେଜରେବୁଲ୍, କଳ୍ପନାତୀତ, କଳ୍ପନା ମଧ୍ୟ କରିପାରିବନି, ତାଙ୍କୁ କର ନାହିଁ। ତାପରେ ପୁଣି କହୁଛନ୍ତି ସ୍ପିକ୍ ନଟ୍ ମାଇ ସିକ୍ରେଟ୍ ନେମ୍ ଟୁ ଦ ହୋଷ୍ଟାଇଲ୍ ଟାଇମ୍। ଠିକ୍ ଅଛି, ଯୋଉ ନାଁ ସବୁ ନେଇଛୁ ଯେମିତି ଯାହାକୁ ଜଣେଇଛୁ ସେ ଠିକ୍ ଅଛି, କିନ୍ତୁ ଅନେକ ଗୃହ ନାମ ଅଛି। ସ୍ପିକ୍ ନଟ୍ ମାଇ ସିକ୍ରେଟ୍ ନେମ୍ ଟୁ ହୋଷ୍ଟାଇଲ୍ ଟାଇମ୍। ଟାଇମ୍ଟା ହେଉଛି କେମିତି ନା ହୋଷ୍ଟାଇଲ୍, ନାଁଟା ହେଉଛି କ'ଣ ନା ସିକ୍ରେଟ୍, କହିବୁ ନାହିଁ, କାହିଁକି କହିବୁନି, କାହାକୁ କହିବୁ ନାହିଁ, ନା ମଣିଷକୁ, କାହିଁକି? ମ୍ୟାନ୍ ଇଜ୍ ଟୁ ୱିକ୍ ଟୁ ବିୟର୍ ଦ ଇନଫିନିଟିସ୍ ୱେଟ୍। ମଣିଷକୁ କହିଲେ ସିଏ ହୁଏତ କ୍ୱିଣ୍ଟାଲ, ଦୁଇ କ୍ୱିଣ୍ଟାଲ, ପାଞ୍ଚ କ୍ୱିଣ୍ଟାଲ, ଏମିତି କ'ଣ ଟିକିଟାକି ଦେବାର ବ୍ୟବସ୍ଥା କରିବ, ଜେସିବି ଆଣିବ, କ'ଣ କରିବ, କ୍ରେନ୍ରେ ଉଠେଇବ, ତାର ବୁଦ୍ଧି ପ୍ରୟୋଗ କରି, ତ ନହେଲେ ନିଜେ ଯଦି ହେବ 50 କିଲୋ କ୍ୱିଣ୍ଟାଲ ନେଇପାରିବ। ଇନଫିନିଟିସ୍ ୱେଟ୍, ଅସୀମ ଭାରର ଯଦି ତା ଉପରେ ନଦୀ ଦେବୁ, ତାହେଲେ ମଣିଷ ଅନେକ ଦୁର୍ବଳ, ଉଠିପାରିବନି, ଚାଲିପାରିବନି। ଟ୍ରୁଥ୍ ବର୍ନ ଟୁ ସୁନ୍ ମାଇଟ୍ ବ୍ରେକ୍ ଦ ଇମ୍ପରଫେକ୍ଟ ଆର୍ଥ। ପୃଥିବୀଟା କେମିତିକା ନା ଇମ୍ପରଫେକ୍ଟ, ମ୍ୟାନ୍ ହେଉଛି କ'ଣ ନା ଟୁ ୱିକ୍, ନାଁଟା କେମିତିକା ନା ସିକ୍ରେଟ, ଟାଇମ୍ଟା କେମିତି ନା ହୋଷ୍ଟାଇଲ୍। ଟ୍ରୁଥ୍ ବର୍ନ, ସତ୍ୟ ଯୋଉ ସୃଷ୍ଟି ହେଉଛି କ'ଣ ନା ଠୁ ଶୂନ, ସଦ୍ୟ ସୃଷ୍ଟି ହେଇଥିବା, ହଠାତ୍ ସୃଷ୍ଟି ହେଇଥିବା ସତ୍ୟକୁ ଅପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଉପରେ ନେଇକି ଯଦି ରଖିଦେବୁ, ତାହେଲେ ସେ ଭାଙ୍ଗିକିରି ଖଣ୍ଡ ଖଣ୍ଡ କରିଦେବ, ତେଣୁ କୁହ ନାହିଁ। ଚମତ୍କାର ଜିନିଷ, ସେ ତିନିଟି ଲାଇନ୍ ମୁଁ ଆଉ ଥରେ ରିପିଟ୍ କରିବାକୁ ଚେଷ୍ଟା କରୁଛି। କ'ଣ କହୁଛନ୍ତି, ସ୍ପିକ୍ ନଟ୍ ମାଇ ସିକ୍ରେଟ୍ ନେମ୍ ଟୁ ଦ ହୋଷ୍ଟାଇଲ୍ ଟାଇମ୍, ମ୍ୟାନ୍ ଇଜ୍ ଟୁ ୱିକ୍ ଟୁ ବିୟର୍ ଦ ଇନଫିନିଟିସ୍ ୱେଟ୍, ଟ୍ରୁଥ୍ ବର୍ନ ଟୁ ସୁନ୍ ମାଇଟ୍ ବ୍ରେକ୍ ଦ ଇମ୍ପରଫେକ୍ଟ ଆର୍ଥ। ତାପରେ ପୁଣି କହୁଛନ୍ତି କ'ଣ ହେଉଛି, ଲିଭ୍, ତାହେଲେ କ'ଣ କରିବୁ, ସେଥିରେ କହୁଛନ୍ତି କ'ଣ କରିବୁ, ଲିଭ୍ ଦ ଅଲ୍ ସିଂ ପାୱାର ଟୁ ହ୍ୟୁ ଇଟ୍ସ ୱେ। ସେ ତା ନିଜ ରାସ୍ତା ତିଆରି କରୁ, ଯାଉ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ତାକୁ ଛାଡ଼ି ଦିଏ। ଲିଭ୍ ଦ ଅଲ୍ ସିଂ ପାୱାର, ସର୍ବଦ୍ରଷ୍ଟା ଶକ୍ତିକୁ ଛାଡ଼ି ଦିଏ, ସେ ତା ନିଜ ରାସ୍ତାରେ ଯାଉ, ରାସ୍ତା ତିଆରି କରୁଥାଉ। ତାପରେ ପୁଣି ଆଉ ଟିକେ ଆଗକୁ ଯାଉଛନ୍ତି, ଟିକେ ରହୁଛନ୍ତି, କ'ଣ ହେଉଛନ୍ତି, କିଛି କହୁଛନ୍ତି, ତାହେଲେ ଯିଏ ଆସିଥିବ ସେ ତ କହିବ, ତାହେଲେ ମୋତେ ମନା କରୁଛି, ମୁଁ କ'ଣ କରିବି। ମା ପୁନର୍ବାର ତାଙ୍କୁ ଟିକେ ଟିଚ୍ କରୁଛନ୍ତି, ତାକୁ ଟିକେ ମାନେ ଉସ୍କଉଛନ୍ତି, କ'ଣ କହୁଛନ୍ତି, ଆଇ ଆସ୍କ ଦି ନଟ୍ ଟୁ ମର୍ଜ ଇନ୍ ଦାଏ ମର୍ଜ ଦାଏ ହାର୍ଟ ଅଫ୍ ଫ୍ଲେମ୍ ଇନ୍ ଟୁ ଦ ଇମୋବାଇଲ୍ ୱାଇଡ୍ ଅନ୍କେୟାରିଂ ପ୍ଲିଜ୍। ମୁଁ ତଥାପି ତତେ କହୁନି, ଆଇ ଆସ୍କ ଦି ନଟ୍ ଟୁ ମର୍ଜ ଦାଏ ହାର୍ଟ ଅଫ୍ ଫ୍ଲେମ୍, ତୁମର ହୃଦୟଟା କେମିତି ନା ହାର୍ଟ ଅଫ୍ ଫ୍ଲେମ୍, ଇନ୍ ଦ ଇମୋବାଇଲ୍ସ ୱାଇଡ୍ ଅନ୍କେୟାରିଂ ବ୍ଲିସ୍, ୱାଇଡ୍ ଅନ୍କେୟାରିଂ ବ୍ଲିସ୍ରେ ଆରାମରେ ସ୍ଥିର ସ୍ତବ୍ଧ ହେଇକି ସୁଅ, ତା ବି ମଧ୍ୟ ମୁଁ କହୁନାହିଁ। ତାହା କହୁଛନ୍ତି ଟର୍ଣ୍ଣ ଫ୍ରମ୍ ଦ ଫ୍ରୁଟ୍ଲେସ୍ ମୋସନ୍ ଅଫ୍ ଦ ଇୟର୍ସ, ବର୍ଷ ବର୍ଷ ଯୁଗ ଯୁଗ ଧରି ଯେଉଁ ଫ୍ରୁଟ୍ଲେସ୍ ମୋସନ୍ ଅଫ୍ ଦ ଇୟର୍ସ, ତା ଦେହରୁ କ'ଣ କରୁଛ ନା ଫେରି ଆସିକରି ଆରାମରେ ଶୋଇପଡ଼ୁ, କିଛି କାମ ନ କରୁ, ତାହା ମୁଁ କହୁନାହିଁ। ତାପରେ କହୁଛନ୍ତି ଡେଜର୍ଟିଂ ଦ ଫିୟର୍ସ ଲେବର୍ ଅଫ୍ ଦ ୱାର୍ଲ୍ଡ, ତାପରେ କହୁଛନ୍ତି ଆଲୋ ଫ୍ରମ୍ ବିଙ୍ଗସ୍ ଲଷ୍ଟ ଇନ୍ ଦ ଆଲୋନ୍। ତାପରେ ପୁଣି କହୁଛନ୍ତି
କାହିଁକି ମୁଁ ତତେ କହୁଛି, ପ୍ରଥମେ କହୁଛନ୍ତି ଏଇଭଳିଆ ଅବସ୍ଥା, ତାପରେ କହୁଛନ୍ତି ତୁମକୁ ସେ କର ନାହିଁ, ଏକୁଟିଆ ଯାହା ପାଉଛୁ ପା, ତାପରେ କହୁଛନ୍ତି ମୁଁ କହୁନାହିଁ ତତେ ଆରାମରେ ବିଶ୍ରାମ ନେବା ପାଇଁ, ତାହେଲେ କ'ଣ କରିବା ପାଇଁ, କାହିଁକି ତା ପଛରେ କାରଣ ହେଉଛି କ'ଣ? ହାଉ ସଲ୍ ଦାଇ ମାଇଟି ସ୍ପିରିଟ୍ ବ୍ରୁକ୍ ରିପୋଜ୍, ତୁମର ଯେଉଁ ଶକ୍ତିଶାଳୀ ଆତ୍ମା କେମିତି ନିରବ ହେଇ ସ୍ଥିରସ୍ତବ୍ଧ ହୋଇକି ରଖିଯିବ, କାରଣ ୱାଇଲ୍ ଡେଥ୍ ଇଜ୍ ଷ୍ଟିଲ୍ ଅନ୍କଙ୍କର୍ଡ ଅନ୍ ଆର୍ଥ, ଏପର୍ଯ୍ୟନ୍ତ ଏ ପୃଥିବୀରେ ମୃତ୍ୟୁ ଉପରେ କେହି ବିଜୟ ଲାଭ କରିନାହାନ୍ତି, ମୃତ୍ୟୁ ଅଜୟ ହେଇକି ରହିଯାଇଛି। ଆଣ୍ଡ ଏ ଟାଇମ୍ ଏ ଫିଲ୍ଡ ଅଫ୍ ସଫରିଂ ଆଣ୍ଡ ପେନ୍, ଯେଉଁ କାଳ ଭିତରେ ଆମେ ଗତି କରୁଛୁ ସେ କ'ଣ, ଏ ଫିଲ୍ଡ ଅଫ୍ ସଫରିଂ ଆଣ୍ଡ ଦ ପେନ୍, ଯୁଆଡ଼େ ଯିବେ ସେଇ ଗୋଟିଏ କଥା କ'ଣ ହେଉଛି, ସଫରିଂ ଯନ୍ତ୍ରଣା ଜର୍ଜରିତ ଆଉ କାନ୍ଦୁଛି, ତାର ମୁକ୍ତି ନାହିଁ। ଟାଇମ୍ ଏ ଫିଲ୍ଡ ଅଫ୍ ସଫରିଂ ଆଣ୍ଡ ପେନ୍, ଏ କାଳର ଗତିରେ ଯଦି କାଳ ଭିତରେ ଯଦି ଦୁଇଟା ଜିନିଷ ରାଜତ୍ୱ କରୁଛି, ଗୋଟେ ହେଉଛି ସଫରିଂ ଆଣ୍ଡ ପେନ୍, ତାପରେ ତାହେଲେ ମୁଁ କ'ଣ କରିବ? ଦାଇ ଦାଇ ସୋଲ୍ ୱାଜ୍ ବର୍ନ ଟୁ ସେୟାର ଦ ଲେଡନ୍ ଫୋର୍ସ, ତୁମର ଯେଉଁ ଆତ୍ମା ଆସିଥିଲା କ'ଣ କରିବା ପାଇଁ? ଆମେ ତ ଜାଣିନୁ, ଅନେକ ଅଧିକାଂଶ ଜାଣିନାହାନ୍ତି ସେ ଆତ୍ମା କ'ଣ, ଆମେ କେବଳ ଥିଓରିଟିକାଲି କିଛି କିଛି ଜାଣିଛୁ ବା ସାମାନ୍ୟ ଟିକେ ତାକୁ ବୁଝିବା ପାଇଁ ପ୍ରଚେଷ୍ଟା କରୁଛୁ। ଏଠି କହୁଛନ୍ତି ଦାଇ ସୋଲ୍ ୱାଜ୍ ବର୍ନ ଟୁ ସେୟାର ଦ ଲେଡେନ୍ ଫୋର୍ସ, ତାପରେ କହୁଛନ୍ତି ଓବେ ଦାଇ ନେଚର ଆଣ୍ଡ ଫୁଲଫିଲ୍ ଦାଇ ଫେଟ୍, ତେଣୁ ସେ ଶକ୍ତିକୁ ଭାର ଗ୍ରହଣ କରିବା ପାଇଁ ତୁମେ ଆସିଥିଲା ତୁମର ଆତ୍ମା, ଏବଂ କ'ଣ କରିବ, ଓବେ ଦାଇ ନେଚର ଆଣ୍ଡ ଫୁଲଫିଲ୍ ଦାଇ ଫେଟ୍, ଆକ୍ସେପ୍ଟ ଦ ଡିଫିକଲ୍ଟି ଆଣ୍ଡ ଗଡ୍ ଲାଇକ୍ ଟଏଲ୍, ବହୁତ କଷ୍ଟ ଆଣ୍ଡ ଗଡ୍ ଲାଇକ୍ ଟଏଲ୍, ତାକୁ ଗ୍ରହଣ କରିନିଅ। ତାର ପରବର୍ତ୍ତୀ ଅବସ୍ଥାରେ ଏଇ ହେଉଛି, କହିସାରିଲା ପରେ ପୁଣି ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି ପ୍ରକୃତରେ ଯେଉଁ ମଣିଷମାନେ ଯାହାଙ୍କୁ ଆପଣ ଦେଖୁଛନ୍ତି ବୁଝୁଛନ୍ତି, ତାଙ୍କର ବାସ୍ତବ ଅବସ୍ଥା ସେ କେଉଁ ସ୍ତରରେ ରହିଛନ୍ତି, କେମିତି ରହିଛନ୍ତି, ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଏବଂ କହୁଛନ୍ତି କ'ଣ କହିଲେ, ମ୍ୟାନ୍ ସୋଲ୍ ଆଉ ଏ କିନ୍ ଆନ୍ ଅନ୍କନ୍ସିୟସ୍ ୱାର୍ଲ୍ଡ, ଏ ପୃଥିବୀଟା କେମିତି ନା ଅନ୍କନ୍ସିୟସ୍, ଏପର୍ଯ୍ୟନ୍ତ ସଚେତନ ହେଇନି, ଏକ ଅଚେତନ ପୃଥିବୀ, ତା ଭିତରେ କିଏ ସେ କ'ଣ ଘଟୁଛି, ମ୍ୟାନ୍ ମଣିଷ ସୋଲ୍ ଆଉ ଏକମାତ୍ର ଯିଏକି କ'ଣ କରୁଛନ୍ତି ନା ଜାଗରିତ ହେଇକି ରହିଛି, ଆସ୍ପିୟର୍ସ ଇନ୍ ଭେନ୍ ଟୁ ଚେଞ୍ଜ ଦ କସ୍ମିକ୍ ଡ୍ରିମ୍, ଆସ୍ପୃହା କରୁଛି କ'ଣ, ଇନ୍ ଭେନ୍ ବୃଥା ବୃଥା କ'ଣ କରିବା ପାଇଁ, ଟୁ ଚେଞ୍ଜ ଦ କସ୍ମିକ୍ ଡ୍ରିମ୍, ଯେଉଁ ଜାଗତିକ ସ୍ୱପ୍ନ ଅଛି ତାକୁ ବଦଳେଇ ଦେବାକୁ କେବଳ ଆସ୍ପୃହା କରୁଛି। ତାପରେ କହୁଛନ୍ତି ହି ଇଜ୍ ଏ ଷ୍ଟ୍ରେଞ୍ଜର ଇନ୍ ଦ ମାଇଣ୍ଡଲେସ୍ ଭାସ୍, ଅଜଣା ଆରାଇଭ୍ଡ ଫ୍ରମ୍ ସମ୍ ହାଫ୍ ଲ୍ୟୁମିନସ୍ ବିୟଣ୍ଡ, କୋଉଠୁ ଆସିଛି ନା ହାଫ୍ ଲ୍ୟୁମିନସ୍ ବିୟଣ୍ଡ, ବାହାରୁ ଆସିଛି ଅର୍ଦ୍ଧ ଆଲୋକିତ, ଅର୍ଦ୍ଧ ଜ୍ୟୋତି ସମ୍ପୂର୍ଣ୍ଣ। ହି ଇଜ୍ ଏ ଷ୍ଟ୍ରେଞ୍ଜର ଇନ୍ ଦ ମାଇଣ୍ଡଲେସ୍ ଭାସ୍, ଏଠି ଯେଉଁ ବୁଲୁଛି କୋଉଠି ନା ଷ୍ଟ୍ରେଞ୍ଜର, ଅଜଣା ଅତିଥି ହେଇକି ବୁଲୁଛି, ଇନ୍ ଏ ମାଇଣ୍ଡଲେସ୍ ଭାସ୍, ଯେଉଁ ବିଶାଳତା ଭିତରେ ମାଇଣ୍ଡଲେସ୍ ମନ ନାହିଁ, ଏ ଟ୍ରାଭେଲର ଇନ୍ ଇଜ୍ ଅଫ୍ ସିଫ୍ଟିଂ ହୋମ୍, ଯାତ୍ରା କରୁଛି କୋଉଠି, ଟ୍ରାଭେଲର ଯାତ୍ରା କରୁଛି, ଇନ୍ ଇଜ୍ ଅଫ୍ ସିଫ୍ଟିଂ ହୋମ୍, ମରୁଭୂମିରେ ମରୁଚାରି ଯେମିତି ବାରମ୍ବାର ଯାତ୍ରା ନିଜର ଘରକୁ ବଦଳାଏ, ଟେଣ୍ଟ ନେଇକରି ଏଣେ ତେଣେ ପକାଉଥାଏ, ଠିକ୍ ସେଇଭଳିଆ। ତାପରେ କହୁଛନ୍ତି ଆମଙ୍ଗ ଦ ଟ୍ରେଡ୍ ଅଫ୍ ମେନି ଇନ୍ଫାନାଇଟିସ୍, ତାପରେ କହୁଛନ୍ତି ହି ହାଜ୍ ପିଚ୍ଡ ହିଜ୍ ଟେଣ୍ଟ ଅଫ୍ ଲାଇଫ୍ ଇନ୍ ଡେଜର୍ଟ ସ୍ପେସ୍, ମରୁଭୂମିରେ ଟେଣ୍ଟ ଅଫ୍ ଲାଇଫ୍, ଜୀବନର ଯେଉଁ ଇଏ କରୁଛନ୍ତି, ଟେଣ୍ଟ ପକାଉଛନ୍ତି କୋଉଠି ନା ଡେଜର୍ଟ ଅଫ୍ ଲାଇଫ୍। ତାପରେ କହୁଛନ୍ତି ହେଭନ୍ସ ଫିକ୍ସଡ୍ ରିଗାର୍ଡ ରିଗାର୍ଡ ବିହୋଲ୍ ସିମ୍ ଫ୍ରମ୍ ହର୍ନ ହାଇ, ଉପରୁ ଦୃଷ୍ଟି ପଡ଼ିଛି, ସ୍ୱର୍ଗର ଦୃଷ୍ଟି ତା ଉପରେ ଅଛି। ତାପରେ କହୁଛନ୍ତି ଏ ହଣ୍ଟର ଅଫ୍ ଅନ୍ନୋନ୍ ଆଣ୍ଡ ବ୍ୟୁଟିଫୁଲ୍ ପାୱାର୍ସ, ଶିକାରୀ କାହାର, ଅନ୍ନୋନ୍ ଆଣ୍ଡ ବ୍ୟୁଟିଫୁଲ୍ ପାୱାର୍ସ, ଏ ନୋମାଡ୍ ଅଫ୍ ଦ ଫାର୍ ମିଷ୍ଟେରିୟସ୍ ଲାଇଟ୍, ନୋମାଡ୍ ମାନେ ଯାହାକି କହୁଛି କୌଣସି ଗୋଟିଏ ଜାଗାରେ ସ୍ଥିର ହୁଅନ୍ତି ନାହିଁ, ଏଣେ ତେଣେ ସେ ଯୋଉ ବୁଲୁଛନ୍ତି, ଯେମିତି ବିଚରଣ କରନ୍ତି, ଏ ନୋମାଡ୍ ଅଫ୍ ଦ ଫାର୍ ମିଷ୍ଟେରିୟସ୍ ଲାଇଟ୍ ଇନ୍ ଦ ୱାଇଡ୍ ୱେଜ୍ ଅଫ୍ ଏ ଲିଟିଲ୍ ସ୍ପାର୍କ ଅଫ୍ ଗଡ୍, ଦୀର୍ଘ ଯାତ୍ରାରେ ଏ ଲିଟିଲ୍ ସ୍ପାର୍କ ଅଫ୍ ଗଡ୍, ସେ ହେଉଛନ୍ତି ମଣିଷ। ତାପରେ କ'ଣ ହେଇଛି, ତା ପ୍ରୋବ୍ଲେମ୍ କ'ଣ ହେଉଛି, ଏଗେନ୍ଷ୍ଟ ହିଜ୍ ସ୍ପିରିଟ୍ ଅଲ୍ ଇଜ୍ ଇନ୍ ଡାୟର୍ ଲିକ୍, ତାର ଆତ୍ମା ବିରୁଦ୍ଧରେ ସମସ୍ତେ ଗୋଟିଏ ବିରାଟ ପଞ୍ଜୀଭୂତ ତିଆରି କରିଛନ୍ତି, ଲିକ୍ ଗୋଟେ ଗ୍ରୁପ୍ ତିଆରି କରିଛନ୍ତି, ଅଲ୍ ଇଜ୍ ଇନ୍ ଡାୟର୍ ଲିକ୍, ଗୋଟେ ବିଷମ ସନ୍ଧିରେ ସନ୍ଧିଭୁକ୍ତ ହେଇକି ରହିଛନ୍ତି, ଏ ଟାଇଟାନ୍ ଇନ୍ଫ୍ଲୁଏନ୍ସ ଷ୍ଟପ୍ସ ଇଜ୍ ଗଡ୍ୱାର୍ଡ ଗେଜ୍, ଗୋଟେ ଆସୁରିକ ଶକ୍ତି ଟାଇଟାନ୍ ଇନ୍ଫ୍ଲୁଏନ୍ସ ପ୍ରଭାବ ଷ୍ଟପ୍ସ ଇଜ୍ ଗଡ୍ୱାର୍ଡ ଗେଜ୍, ଯେଉଁ ଭଗବାନଙ୍କ ଆଡ଼କୁ ଅନଉଛି ତା ଦ୍ୱାରକୁ କ'ଣ କରୁଛନ୍ତି, ବନ୍ଦ କରୁଛନ୍ତି। ତାପରେ କହୁଛନ୍ତି ତାପରେ ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି ହିଜ୍ ଡେ ଇଜ୍ ଏ ମୋମେଣ୍ଟ ଇନ୍ ପରପେଚୁଆଲ୍ ଟାଇମ୍, ହି ଇଜ୍ ଦ ପ୍ଲେ ଅଫ୍ ଦ ମିନିଟ୍ସ ଆଣ୍ଡ ଦ ଆୱାର୍ସ, ଇଜ୍ ଡେ ଯେଉଁ ଦିନ ଗୁଡ଼ାକ କହୁଛି, ଯେଉଁ ଜୀବନ ଯେଉଁ ପରିସୀମା ବୋଲି କହୁଛି, ଡେ ଇଜ୍ ଏ ମୋମେଣ୍ଟ, ଗୋଟେ ଗୋଟେ ମୁହୂର୍ତ୍ତ ଇନ୍ ପରପେଚୁଆଲ୍ ଟାଇମ୍, ହି ଇଜ୍ ଦ ପ୍ଲେ ଅଫ୍ ଦ ମିନିଟ୍ସ ଆଣ୍ଡ ଆୱାର୍ସ। ପ୍ରଚିନ୍ତା କରି ଦେଖନ୍ତୁ ଆପଣ ବର୍ତ୍ତମାନ ଆପ୍ରୋକ୍ସିମେଟଲି ଅଧଘଣ୍ଟା ହେବ ଏଠାରେ ଆସିକରି ଏଠି ବସିଛନ୍ତି, ଆପଣଙ୍କର ସମୟ କେବେ ବୃଥା ଯାଇନି, କାରଣ ଭଗବାନଙ୍କର କାମ ଭଗବତ ଅଭିପ୍ସାକୁ ନେଇକରି ଆପଣ ଆସୁ
କୁହା କରୁଛନ୍ତି। କିନ୍ତୁ ଚିନ୍ତା କରି ଦେଖିଲେ ମଣିଷର ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ଚିନ୍ତା କରି ଦେଖନ୍ତୁ ଯେତେବେଳେ ଆଗକୁ ଯାଉଛି କ'ଣ କରିବାକୁ ଯାଉଛି। ହି ଇଜ୍ ଦ ପ୍ରେ ଅଫ୍ ଦ ମିନିଟ୍ସ ଆଣ୍ଡ ଆୱାର୍ସ। ଆଜି ସକାଳୁ ଉଠିଲା ବେଳ ଠାରୁ ଆଜି ପର୍ଯ୍ୟନ୍ତ ଏବେ 4:30 ପର୍ଯ୍ୟନ୍ତ ଚିନ୍ତା କରି ଦେଖନ୍ତୁ ସମୟ ଗୁଡ଼ାକ କେମିତି ଟୁକ୍ ଟକ୍ ଟକ୍ ଟିକ୍ ଘଣ୍ଟା ଟିକ୍ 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 କରିକି ଶବ୍ଦ ଗୁଡ଼ାକ ତାରି ଭିତରେ ତାର ସମୟ ଚାଲିଯାଇଛି। ଜୀବନର କେତୋଟି ଘଣ୍ଟା ତାର ଅରିଜିନାଲ ଜୀବନର ଯେଉଁ ପୃଷ୍ଠା ଥିଲା ସେ ବହିରୁ ଗୋଟେ କେତେ ଗୁଡ଼ାଏ ପୃଷ୍ଠା ଚିରା ହେଇକିରି ଫୋପଡ଼ା ଯାଇ ସାରିଲାଣି। ଜୀବନର ପ୍ରତ୍ୟେକ ସକାଳ ପ୍ରତ୍ୟେକ ମଣିଷକୁ ମୃତ୍ୟୁ ପାଖକୁ ଗୋଟିଏ ପାଉଣ୍ଡ ନେଉଛି। ଏକଥା ଜାଣି ମଧ୍ୟ ଆମେ ସେଇ ସକାଳ ରାସପୁରା କରୁଛୁ, ଦିନକୁ ନଷ୍ଟ କରି କରି ଚାଲିଛୁ। ତାପରେ ପୁନର୍ବାର କହୁଛନ୍ତି ଆସେଲ୍ଡ ଅନ୍ ଆର୍ଥ ଆଣ୍ଡ ଅନ୍ଆସିଓର୍ଡ ଅଫ୍ ହେଭନ୍। ସ୍ୱର୍ଗ ପାଇବାର କିଛି ଆସ୍ୟୁରାନ୍ସ ନାହିଁ, କିନ୍ତୁ ଏଠି ମଧ୍ୟ ପୃଥିବୀରେ ଆପଣଙ୍କୁ ଆକ୍ରମିତ ହେଉଛନ୍ତି, ଆକ୍ରମଣ କରାଯାଉଛି। ଡିସେଣ୍ଡେଡ୍ ହିୟର୍ ଅନ୍ହାପି ଆଣ୍ଡ ସବ୍ଲାଇମ୍। ଏଠି ଆସିକରି ପହଞ୍ଚୁଛି ସୁଖ ନାହିଁ ଏବଂ ସ୍ୱର୍ଗୀୟତା ନାହିଁ। ମଣିଷ କ'ଣ ଶ୍ରୀରବିନ୍ଦ କହୁଛନ୍ତି ଏଟ୍ ଲିଙ୍କ୍ ବିଟୁଇନ୍ ଦ ଡେମିଗଡ୍ ଆଣ୍ଡ ଦ ବିଷ୍ଟ। ପଶୁ ଏବଂ ମଣିଷ ଦେବତା ଆଙ୍କରି ମଧ୍ୟରେ ଏକ ସଂଯୋଗ ସେତୁ। ଏ ଡେମିଗଡ୍ ବିଟୁଇନ୍ ଲିଙ୍କ୍ ବିଟୁଇନ୍ ଦ ଡେମିଗଡ୍ ଆଣ୍ଡ ଦ ବିଷ୍ଟ। ତାପରେ କହୁଛନ୍ତି ହି ନୋଜ୍ ନଟ୍ ହିଜ୍ ଓନ୍ ଗ୍ରେଟନେସ୍ ନଟ୍ ହିଜ୍ ଏମ୍। ଜୀବନର ଲକ୍ଷ୍ୟ କ'ଣ ଜାଣିନାହିଁ, ତ ଜୀବନର ମହାନୁଭବତା କ'ଣ ତାହା ବି ମଧ୍ୟ କହିପାରିବି ନାହିଁ। ଖାଇଛି ପିଇଛି ରୁଟି କପଡ଼ା ମକାନ ଭିତରେ ଜୀବନଟା ଚାଲିଯାଉଛି, ଯା ତ ସେ ହିଁ ଧ୍ରୁବ ମୃତ୍ୟୁ। ହି ହାଜ୍ ଫର୍ଗଟନ୍ ହ୍ୱାଇ ହି ହାଜ୍ କମ୍ ଆଣ୍ଡ ଫ୍ରେଣ୍ଡସ୍। ଭୁଲି ଯାଇଛି କାହିଁକି ଆସିଛି, ଜୀବନର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ ତା ଦ୍ୱାରା ସାଧିତ ହୋଇଯିବ ତାକୁ ଯାଉଛନ୍ତି ବୁଝିନାହିଁ। ହିଜ୍ ହାଇଟ୍ସ ବ୍ରେକ୍ଅପ୍ ଟୁ ଲୋ ଟୁ ରିଚ୍ ଦ ସ୍କାଇଜ୍। ଦିନକୁ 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 ଦିନ ତଳକୁ ତଳକୁ ଚାଲିଯାଉଛି, ସ୍ୱର୍ଗକୁ ଛୁଇଁବ ବା କେମିତି। ତାପରେ ପୁଣି କିଛି ଦିନ ସମୟ ପରେ କହୁଛନ୍ତି ଶ୍ରୀଅରବିନ୍ଦ ଫ୍ରିଡମ୍ ହି ଆସ୍କ ବଟ୍ ନିଡ୍ସ ଟୁ ଲିଭ୍ ଇନ୍ ବଣ୍ଡ୍ସ। ସ୍ୱାଧୀନତା ମାଗି ଚାଲିଛି କିନ୍ତୁ ପରାଧୀନତାର ଶୃଙ୍ଖଳକୁ ନିଜର କରିନେଇଛି। ନିଡ୍ସ ଟୁ ଆବଶ୍ୟକତା ପଡ଼ିଛି ପରାଧୀନତାର ଶୃଙ୍ଖଳା ଭିତରେ ବାନ୍ଧି ହେବା। ହି ହାଜ୍ ନିଡ୍ ଅଫ୍ ଡାର୍କନେସ୍ ଟୁ ପରସିଭ୍ ସମ୍ ଲାଇଟ୍। ଅନ୍ଧକାର ତାର ଆବଶ୍ୟକତା ପାଲଟି ଯାଇଛି ଟିକିଏ ଆଲୋକକୁ ପାଇବା ପାଇଁ। ଆଣ୍ଡ ନିଡ୍ ଅଫ୍ ଗ୍ରିଫ୍ ଟୁ ଲିଭ୍ ଫିଲ୍ ଏ ଲିଟିଲ୍ ପିସ୍। ଟିକିଏ ଆନନ୍ଦ ପାଇଁ ପାଇବା ପାଇଁ ବୋଧ ହୁଏ ଦୁଃଖ ଯନ୍ତ୍ରଣା ତାର ଆବଶ୍ୟକତା ପଡ଼ିଯାଇଛି। ହି ହାଜ୍ ନିଡ୍ ଅଫ୍ ଡେଥ୍ ଟୁ ଫାଇଣ୍ଡ ଏ ଗ୍ରେଟର୍ ଲାଇଫ୍। ମୃତ୍ୟୁ ହେଉଛି ତାର ଅନିର୍ବାର୍ଯ୍ୟତା, କ'ଣ ପାଇଁ ଟୁ ଫାଇଣ୍ଡ ଏ ଗ୍ରେଟର୍ ଲାଇଫ୍। ତା ପୁନର୍ବାର କହୁଛନ୍ତି ଅଲ୍ ସାଇଡ୍ସ ହି ସିଜ୍ ଆଣ୍ଡ ଟର୍ନ୍ସ ଟୁ ଏଭ୍ରି କଲ୍। ସବୁ ଦେଖିପାରୁଛି, ସବୁ ଶୁଣିପାରୁଛି, ନୋ ସଟନ୍ ଲାଇଟ୍ ବି ବାଇ ହୁଇଜ୍ ଟୁ ୱାର୍କ। ନିର୍ଦ୍ଦିଷ୍ଟ ଆଲୋକ ନାହିଁ, ଜ୍ୟୋତି ନାହିଁ ଯାହାକୁ ନେଇକି ସେ ପହଞ୍ଚିବ। ଅଲୱେଜ୍ ହି ବିଲ୍ଡସ୍ ବଟ୍ ଫାଇଣ୍ଡସ୍ ନୋ କନଷ୍ଟାଣ୍ଟ ଗ୍ରାଉଣ୍ଡ। ସବୁବେଳେ ଗଢ଼ି ଚାଲିଛି କିନ୍ତୁ ନିର୍ଦ୍ଦିଷ୍ଟ ଭିତ୍ତିଭୂମି ନାହିଁ। ଅଲୱେଜ୍ ହି ଜର୍ନି ଆରାଇଭ୍। ସବୁବେଳେ ଯାତ୍ରା କରୁଛି, କେଉଁଠି ପହଞ୍ଚି ପାରୁନାହିଁ। ହି ଉଡ୍ ଗାଇଡ୍ ଦ ୱାର୍ଲ୍ଡ ହିମ୍ସେଲ୍ଫ ହି କ୍ୟାଣ୍ଟ ଗାଇଡ୍। ପୃଥିବୀଟାକୁ ବୁଦ୍ଧି କ'ଣ କହିଥାନ୍ତି, କହିଦେଉଥାଏ ପରକୁ, ବୁଦ୍ଧି ନ ଆସ ଏଇ ଘରକୁ। ହି କ୍ୟାନ୍ ସେଭ୍ ହିଜ୍ ସୋଲ୍ ହିଜ୍ ବଡି ହି କ୍ୟାନ୍ ହିଜ୍ ଲାଇଫ୍ ହି କ୍ୟାନ୍ ସେଭ୍। ଆତ୍ମାକୁ ବଞ୍ଚାଇ ଦେଇପାରିବ ଆତ୍ମା ଅବିନଶ୍ୱର, କିନ୍ତୁ ଶରୀର ରହିବ ନାହିଁ। ତାପରେ ପୁଣି ଆଗକୁ ଯାଉଛନ୍ତି, କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି ୱିଷ୍ଟମ୍ ଆଟ୍ରାକ୍ଟ ହିମ୍ ୱିଥ୍ ଅର୍ ଲ୍ୟୁମିନସ୍ ମାସ୍କ। ଗୋଟେ ଜ୍ୟୋତିର୍ମୟ ଆବରଣରେ ତାଙ୍କୁ ୱିଷ୍ଟମ୍ କ'ଣ କରୁଛି ନା ଆକର୍ଷଣ କରୁଛି, ସେ ଆକର୍ଷିତ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ହିଜ୍ ପାସ୍ପୋର୍ଟ ଅଫ୍ ଏଣ୍ଟ୍ରି ଫଲ୍ସ ଆଣ୍ଡ ହିଜ୍ ପର୍ସୋନେଜ୍। ଯୋଉ ପାସ୍ପୋର୍ଟ ନେଇକରି ଯାତ୍ରା କରନ୍ତି ସେ ବର୍ତ୍ତମାନ ହେଉଛି କ'ଣ ଫଲ୍ସ, ଭୁଲ ହେଇଯାଉଛି। ତେଣୁ କ'ଣ ହେଉଛି, ହି ଇଜ୍ କମ୍ପେଲ୍ ଟୁ ବି ହ୍ୱାଟ୍ ହି ଇଜ୍ ନଟ୍। ସେ ଯାହା ନୁହଁ ତାକୁ ଏଠାରେ ତାହା ହେବା ପାଇଁ ବାଧ୍ୟ କରାଯାଉଛି। ହି ଓବେଜ୍ ଦ ଇନ୍କନ୍ସାଇନ୍ସ ହି ହାଡ୍ କମ୍ ଟୁ ରୁଲ୍। ଯେଉଁ ନିଶ୍ଚେତନାକୁ ଶାସନ କରିବାକୁ ଆସିଥିଲା ବର୍ତ୍ତମାନ ସେ ନିଶ୍ଚେତନା ଦ୍ୱାରା ଶାସିତ ହେଉଛି। ଆଣ୍ଡ ସିଙ୍ଗ୍ସ ଇନ୍ ମ୍ୟାଟର୍ ଟୁ ଫୁଲ୍ଫିଲ୍ ହିଜ୍ ସୋଲ୍। ଆତ୍ମାର ପରିପୂର୍ଣ୍ଣତା ପାଇଁ ଜଡ଼ ଭିତରେ ନିଜକୁ ଡୁବେଇ ରଖିଛି। କିଛି ସମୟ ପରେ କହୁଛନ୍ତି ଦ ଅର୍ଥ ମଦର୍ ଗେଭ୍ ହର୍ ଫୋର୍ସେସ୍ ଟୁ ହିଜ୍ ହ୍ୟାଣ୍ଡସ୍। ସେଇ ଜନନୀ ପାର୍ଥିବ ଜନନୀ ତାଙ୍କୁ ଶକ୍ତିକୁ ଦଉଛନ୍ତି ତା ହାତରେ। ଆଣ୍ଡ ପେନ୍ଫୁଲି ହି ଗାର୍ଡସ୍ ଦ ହେଭି ଟ୍ରଷ୍ଟ। ବହୁତ ଯନ୍ତ୍ରଣାରେ କ୍ଳାନ୍ତ କ୍ଲଷ୍ଟ କ୍ଲିଷ୍ଟ ଭାବରେ ତାକୁ ଗ୍ରହଣ କରୁଛି। ତାପରେ କହୁଛନ୍ତି ଆଗକୁ ଯାଉଛନ୍ତି ଫର୍ ନଲେଜ୍ କ'ଣ କରୁଛନ୍ତି ହେଲ୍ପ ଦ ହି ଲେବର୍ସ ଉଇଥ୍ ଇଜ୍ ଲୋ ସ୍ଲୋ ଆଣ୍ଡ ସ୍କେପ୍ଟିକ୍ ବ୍ରେନ୍। ତାର ଯୋଉ ବ୍ରେନ୍ ତାର ଯୋଉ ମାଇଣ୍ଡ ଆଣ୍ଡ ସ୍କେପ୍ଟିକ୍ସ ଧୀରେ ଧୀରେ ଚାଲୁଛି, ସନ୍ଦେହ ସଂଶୟ ସନ୍ଦେହକୁ ନେଇକି ଯାଉଛି। ହେଲ୍ଡ ବାଇ ଦ ରିଜିନ୍ସ ଭାସିଲେଟିଂ ଫାୟାର୍ସ। ଯାହା ସେ କରୁଛି କ'ଣ ନା ମାଇଣ୍ଡ ରିଜିନ୍ ଆରି ଦ୍ୱାରା କେବଳ ପରିଚାଳିତ ହେଉଛି। ଫର୍ ନଲେଜ୍ ଟୁ ଏଣ୍ଟର୍ ଦ ଡାର୍କନେସ୍ ଅଫ୍ ଦ ୱାର୍ଲ୍ଡ। ଜ୍ଞାନ ପାଇଁ ସେ ଯାଉଛି ଅନ୍ଧାର ଭିତରକୁ ପଶି ଯାଉଛି। ଆଣ୍ଡ ଫର୍ ଲଭ୍ ଟୁ ରୁଟ୍ ଏ ରିଅଲମ୍ ଅଫ୍ ଷ୍ଟ୍ରାଇଫ୍ ଆଣ୍ଡ ହେଟ୍। ପ୍ରେମ ପାଇଁ ଟୁ ରୁଲ୍ ଏ ଆଣ୍ଡ ଲଭ୍ ଟୁ ରୁଲ୍ ଏ ରିଅଲମ୍ ଅଫ୍ ଷ୍ଟ୍ରାଇଫ୍ ଆଣ୍ଡ ହେଟ୍। ତାପରେ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦ ଆଗକୁ ଯାଇକରି କହୁଛନ୍ତି ହିଜ୍ ଲାଇଫ୍ ଷ୍ଟିଲ୍ କିପ୍ସ ଦ ହ୍ୟୁମାନ୍ ମିଡିଲ୍।
ଅର୍ଦ୍ଧ ବାଟରେ ରହିଛି, ପଛରୁ ଛାଡ଼ି ଦେଇ ଆସିଲାଣି, ମଝିରେ ତ୍ରିଶଙ୍କର ସ୍ୱର୍ଗରେ ଯେମିତି ଝୁଲିଲା ଭଳିଆ ମଝିରେ ଝୁଲୁଛି, ଆଗକୁ ଯାଇପାରୁନି। ତାପରେ ସେ ଯେମିତି ଆଗକୁ ଯାଉଛନ୍ତି, ସେ ଲେଖୁଛନ୍ତି ହା କ'ଣ ହେଉଛନ୍ତି, ହିଜ ହି ଲିଭ୍ସ ଦ ୱାର୍ଲ୍ଡ ଟୁ ଏଣ୍ଡ ହୁଆର୍ ଇଟ୍ ବିଗାନ୍, ଯେଉଁଠି ଆରମ୍ଭ ହୋଇଥିଲା ସେଇଠି ତାକୁ ଶେଷ କରିଦେଉଛି। ହିଜ ୱାର୍କ ଅନ୍ଫିନିସ୍ ହି କ୍ଲେମ୍ସ ଏ ହେଭନ୍ଲି ପ୍ରାଇଜ୍, ତାର କାମ ଜମା ଶେଷ ହୋଇନି କିନ୍ତୁ ମାଗୁଛି ଗୋଟିଏ ସ୍ୱର୍ଗୀୟ ପୁରସ୍କାର। ଦସ୍ ହାଜ୍ ହି ମିସ୍ଡ କ୍ରିଏସନ୍ସ ଆବ୍ସଲ୍ୟୁଟ୍, ସୃଷ୍ଟିର ଚରମ ସୀମାକୁ ଯେଉଁ ଯାଉଥିଲା ଅଧା ବାଟରୁ ମିସ୍ କରିଯାଇଛି। ଆଉ କ'ଣ କରୁଛି, ହାଫ୍ ୱେ ହି ଷ୍ଟପ୍ସ ହିଜ୍ ଷ୍ଟାର୍ ଅଫ୍ ଡେଷ୍ଟିନି, ଯେଉଁଟା ଉର୍ଦ୍ଧ୍ୱମୁଖୀ ହେଉଥିଲା ଷ୍ଟାର୍ ଅଫ୍ ଡେଷ୍ଟିନି ବର୍ତ୍ତମାନ ଉର୍ଦ୍ଧ୍ୱ ଜାଗାରେ ଆସିକରି ପହଞ୍ଚି ଯାଇଛି। ଏ ଜିଗ୍ ଜାଗ୍ ଟୁୱାର୍ଡସ୍ ଅନ୍ନୋନ୍ ଡେଞ୍ଜରସ୍ ୱାର୍ଲ୍ଡ, ଜିଗ୍ ଜାଗ୍ ଟୁୱାର୍ଡସ୍ ଅନ୍ନୋନ୍ ଡେଞ୍ଜରସ୍ ୱାର୍ଲ୍ଡ, ତା ଭିତରେ ଯାଉଛନ୍ତି। ହାର୍ଡିଏଷ୍ଟ ଭିକ୍ଟ୍ରିଜ୍ ୱିଦାଉଟ୍ ସିଓର ରେଜଲ୍ଟ, ପ୍ରବଳ ଜାଣିନି କ'ଣ ତାର, ପ୍ରବଳ ବେଗରେ ସଂଘର୍ଷ କରୁ ଜିତୁଛି କିନ୍ତୁ ରେଜଲ୍ଟ କିଛି ନାହିଁ। ତେଣୁ ଏଇଭଳିଆ ସେ ଆଗକୁ ଯାଉଛି ଏବଂ ଆଗକୁ ଯାଉଛି। ତେଣୁ ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ନିଜେ ଲେଖା ହେଉଛି, ଦ ଗୋଲ୍ ରିସିଡ୍ସ, ଧୀରେ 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 ଯେମିତି କହନ୍ତି ନା ଆଣ୍ଠିଏ ପାଣିକି ଯାଉଛି ଲୋ ମା ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, ଠିକ୍ ସେଇଭଳିଆ ଦ ଗୋଲ୍ ରିସିଡ୍ସ କହୁଛନ୍ତି, କିନ୍ତୁ ଡରିବା ଦରକାର ନାହିଁ। ହାଉ ଏଭର ମ୍ୟାନ୍ସ ମାଇଣ୍ଡ ମେ ଟାୟାର, ମଣିଷର ମନ ଯେତେ କ୍ଲାନ୍ତ ହେଇଯାଉନାହାନ୍ତି କାହିଁକି, ଅର୍ ଫେଲ୍ ହିଜ୍ ପ୍ଲେସ୍ ଏ ୱିଲ୍ ପ୍ରିଭେଲ୍ସ କ୍ୟାନ୍ସେଲିଂ ଅଲ୍ କନ୍ସିୟସ୍ ଚଏସ୍। ତାପରେ ପୁଣି କହୁଛନ୍ତି, ଦେର୍ ଇଜ୍ ନୋ ଏଣ୍ଡ ଟୁ ଦ ୱାର୍ଲ୍ଡସ୍ ଷ୍ଟୁପେଣ୍ଡସ୍ ମାର୍ଚ୍ଚ, ଯେଉଁ ଗତି ଚାଲିଛି, ପ୍ରଗତି ଯେଉଁ ଯାତ୍ରା ଚାଲିଛି, ସେ କେବେ ବନ୍ଦ ହେବ ନାହିଁ। ଦେର୍ ଇଜ୍ ନୋ ରେଷ୍ଟ ଫର୍ ଦ ଏମ୍ବଡିଡ୍ ସୋଲ୍, ବିଶ୍ରାମ ମଧ୍ୟ ନେବ ନାହିଁ। ତାପରେ ଚିରରମିନ୍ଦ ଲେଖୁଛନ୍ତି, କେମିତି ଯିବ, କାହାକୁ ନେଇକରି ଯିବ, ଯିବାର ଯାତ୍ରାର ଲକ୍ଷ୍ୟ କ'ଣ, କେମିତି ଯିବି। ଏ ଲାଇଟ୍ ଦେର୍ ଇଜ୍ ଦାଟ୍ ଲିଡ୍ସ ଏ ପାୱାର ଦାଟ୍ ଏଡ୍ସ, ଲାଇଟ୍ ଅଛି କ୍ୟାପିଟାଲ୍ ଏଲ୍ ଲିଡ୍ କରି ନେଉଛି, ଏ ପାୱାର ଦାଟ୍ ଏଡ୍ସ ଅନମାର୍କ ଅନଫେଲ୍ଟ ଇଟ୍ ସିଜ୍ ଇନ୍ ହିମ୍ ଆକ୍ସ ଇଗ୍ନୋରାଣ୍ଟ ହି ଫର୍ମସ୍ ଦ ଅଲ୍କନ୍ସିଏଣ୍ଟ ଇନ୍ ହିଜ୍ ଡେଥ୍ସ ଇଗ୍ନୋରାଣ୍ଟ, କିନ୍ତୁ ସବୁ ସକଳ ଚେତନାକୁ ନିଜ ଭିତରେ ଧରିଛି। ହ୍ୟୁମାନ୍ ଲୁକ୍ସ ଅପ୍ ଟୁ ସୁପର ହ୍ୟୁମାନ୍ ପିକ୍ସ, ତାପରେ ଧୀରେ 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 ଆମେ ଆଗକୁ ଚାଲିଯିବା, କାରଣ ସମରାଇଜେସନ୍। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ହି ଲେଜ୍ ହିଜ୍ ହ୍ୟାଣ୍ଡ ସମଟାଇମ୍ସ ଅନ୍ ଦ ଅନ୍ନୋନ୍, ସମଟାଇମ୍ସ ବେଳେ ବେଳେ ହି ଲେଜ୍ ହିଜ୍ ହ୍ୟାଣ୍ଡ ସମଟାଇମ୍ସ ଅନ୍ ଦ ଅନ୍ନୋନ୍, ହି କମ୍ୟୁନ୍ ସମଟାଇମ୍ସ ୱିଥ୍ ଇଟର୍ନିଟି, ଶାଶ୍ୱତଙ୍କ ସହିତ ସେ ଯୋଗାଯୋଗ ମଧ୍ୟ ସ୍ଥାପନ କରୁଛି। ଷ୍ଟ୍ରେଞ୍ଜ ଆଣ୍ଡ ଗ୍ରାଣ୍ଡିୟୋଜ୍ ସିମ୍ବଲ୍ ୱାଜ୍ ହିଜ୍ ବାର୍ଥ, ଅଜଣା ସଂକେତକୁ ଧରି ଜୀବନ ତାର ଆସିଛି, ଜନ୍ମ ନେଇଛି। ତାପରେ କହୁଛନ୍ତି ଶ୍ରୀ ଅରବିନ୍ଦକୁ, ତାପରେ କହୁଛନ୍ତି କ'ଣ, କେଉଁଠି ଅଟକି ଯାଅ ନା, ତୁମେ ଯାତ୍ରା ଚାଲୁ, ଅବିରତ ଭାବରେ ତୁମର ଯାତ୍ରା ଚାଲୁ। କ'ଣ କହୁଛନ୍ତି, ଆସେଣ୍ଟ ଟୁ ଦାଇ ହାଇ ସୋର୍ସ କ୍ରିଏଟ୍ ଏଣ୍ଡିଓର, ଆସେଣ୍ଟ ଆରୋହଣ କରିଯାଅ, ଟୁ ୟୋର୍ ହାଇ ସୋର୍ସ କ୍ରିଏଟ୍ ଏଣ୍ଡିଓର, ସିସ୍ ନଟ୍ ଫ୍ରମ୍ ନଲେଜ୍, ଜ୍ଞାନ ପାଇବାରୁ ବିରତ ହୁଅ ନାହିଁ, ଲେଟ୍ ଦାଇ ଟଏଲ୍ ବି ଫାଷ୍ଟ। ତାପରେ କହୁଛନ୍ତି କାହିଁକି ତୁମେ ଏମିତି ଜାଗାକୁ ଚାଲିଯିବ, ନୋ ମୋର୍ କ୍ୟାନ୍ ଅର୍ଥଲି ଲିମିଟ୍ସ ପେନ୍ ଦାଇ ଫୋର୍ସ, ତୁମର ଶକ୍ତି କେତେ, ତୁମର ଗାମ୍ଭୀର୍ଯ୍ୟ କେତେ, ପୃଥିବୀର କୌଣସି ଅବୟବ କଳ୍ପନା କଲମ ତାକୁ କଳ୍ପନା ବି କରିପାରିବ ନାହିଁ। ଇକ୍ୱାଲ୍ ଦ ୱାର୍କ ୱିଥ୍ ଲଙ୍ଗ୍ ଅନ୍ଏଣ୍ଡିଂ ଟାଇମ୍ସ, ତୁମେ ଯେଉଁ ସୃଷ୍ଟି କରିଥ ଅନ୍ଏଣ୍ଡିଂ ଟାଇମ୍ସ, ଆଗକୁ ଅନନ୍ତ କୋଟି ଯୁଗ ପାଇଁ ଯେଉଁ ଯେଉଁ ସମୟ ଆସିବ, ଯେଉଁ କାଳ ଆସିବ, କେହି ମଧ୍ୟ ତୁମ ସହିତ ସମତୁଳନୀୟ ହେଇପାରିବେ ନାହିଁ। ଆଉ ଟିକେ ଆଗକୁ ଯାଇକି ଶ୍ରୀ କହୁଛନ୍ତି କ'ଣ କହୁଛନ୍ତି, କ'ଣ କହୁଛନ୍ତି, ମାଇ ଲାଇଟ୍ ସାଲ୍ ବି ଇନ୍ ଦି ମାଇ ଷ୍ଟ୍ରେଙ୍ଗଥ ଦାଇ ଫୋର୍ସ, ମୋ ଜ୍ୟୋତି ତୋ ଭିତରେ ଥିବ, ମୋ ଶକ୍ତି ତୋର ଶକ୍ତି, ଲେଟ୍ ନଟ୍ ଦ ଇମ୍ପେସେଣ୍ଟ ଟାଇଟାନ୍ ଡ୍ରାଇଭ୍ ଥାଏ ହାର୍ଟ, ଅସୀମ ମାନେ ଅଧର୍ଯ୍ୟ ଇମ୍ପେସେଣ୍ଟ ଟାଇଟାନ୍, ଅଧର୍ଯ୍ୟ ଅସୁର ତୁମର ହୃଦୟକୁ ଡ୍ରାଇଭ୍ ନ କରୁ। ଆସ୍କ ନଟ୍ ଫର୍ ଦ ଇମ୍ପରଫେକ୍ଟ ଫ୍ରୁଟ୍, ଅସମ୍ପୂର୍ଣ୍ଣ ଫଳ ଆଶା କର ନାହିଁ, ମାଗେ ନାହିଁ, ଦ ପାର୍ସିଆଲ୍ ପ୍ରାଇଜ୍ ଆଶା କର ନାହିଁ, ଗୋଟିଏ ଜିନିଷ ତାହେଲେ ମାଗିବୁ କ'ଣ, ଓନ୍ଲି ୱାନ୍ ବୁନ୍, ଗୋଟିଏ ବର, ଟୁ ଗ୍ରେଟନ୍ ଦାଇ ସ୍ପିରିଟ୍, ଆତ୍ମାକୁ ବିସ୍ତାରିତ କରିବା ପାଇଁ ଡିମାଣ୍ଡ କର, ଓନ୍ଲି ୱାନ୍ ଜୟ, ଗୋଟିଏ ଆନନ୍ଦ, ଟୁ ରେଜ୍ ଦାଇ କାଇଣ୍ଡ, ତୋ ପାଇଁ ନୁହେଁ, ସକଳ ମାନବ ଜାତି ପାଇଁ, ଜାତି ପାଇଁ ଡିଜାୟାର କର। ଆବୋ ବ୍ଲାଇଣ୍ଡ ଫେଟ୍ ଆଣ୍ଡ ଦ ଆଣ୍ଟାଗୋନିଷ୍ଟ ପାୱାର, ଫେଟ୍ ଆ ବ୍ଲାଇଣ୍ଡ ଫେଟ୍ ଆଣ୍ଡ ଆଣ୍ଟାଗୋନିଷ୍ଟ ପାୱାର, ମୁଭ୍ଲେସ୍ ଦେ ଆର୍ ଷ୍ଟାଣ୍ଡ୍ସ ଏ ହାଇ ଅନ୍ଚେଞ୍ଜିଂ ୱିଲ୍, ନିଶ୍ଚଳ ଭାବରେ ଅବିଚଳ ଭାବରେ ଠିଆ ହେଇଛି କିଏ, ସେ ନା ହାଇ ଅନ୍ଚେଞ୍ଜିଂ ୱିଲ୍, ଟୁ ଇଟ୍ସ ଓମ୍ନିପୋଟେନ୍ସ ଲିଭ୍ ଦାଇ ୱାର୍କସ୍ ରେଜଲ୍ଟ, ଅଲ୍ ଥିଙ୍ଗ୍ସ ଶାଲ୍ ଚେଞ୍ଜ ଇନ୍ ଦ ଗଡ୍ସ ଟ୍ରାନ୍ସଫିଗରିଂ ଆୱାର, କାମ କର, ଫଳ ଛାଡ଼ିଦିଏ ତାଙ୍କ ଉପରେ, ସବୁକିଛି ତାଙ୍କର ରୂପାନ୍ତରିତ ସମୟ କାଳ ଭିତରେ ସବୁଯାକ ରୂପାନ୍ତରିତ ହେଇଯିବ, ଅଲ୍ ଥିଙ୍ଗ୍ସ ଶାଲ୍ ଚେଞ୍ଜ ଇନ୍ ଦ ଗଡ୍ସ ଟ୍ରାନ୍ସଫିଗରିଂ ଆୱାର। ଏଇ କଥା ଶୁଣିସାରିଲା ପରେ ପ୍ରଭୁ ପଚାରୁଛନ୍ତି, ହାଉ ଶାଲ୍ ଆଇ ରେଷ୍ଟ କଣ୍ଟେଣ୍ଟ ୱିଥ୍ ମୋର୍ଟାଲ୍ ଡେଜ୍ ଆଣ୍ଡ ଦ ଡଲ୍ ମେଜର୍ ଅଫ୍ ଟେରିସ୍ଟ୍ରିଆଲ୍ ଥିଙ୍ଗ୍ସ, କେମିତି କ'ଣ ସ୍ଥିର ଶବ୍ଦ ହେଇଯିବି ମା, ଆଇ ହୁ ହାଭ୍ ସିନ୍ ବିହାଇଣ୍ଡ ଦ କସ୍ମିକ ମାସ୍ ଦ ଗ୍ଲୋରି ଆଣ୍ଡ ଦ ବ୍ୟୁଟି ଅଫ୍ ଦାଇ ଫେସ୍। ପ୍ରତିଦିନ ଆପଣ ମାଆଙ୍କୁ ଦେଖୁଛନ୍ତି, ମାଆଙ୍କ ହସ ଦେଖୁଛନ୍ତି, ମାଆଙ୍କ ସହିତ କଥାବାର୍ତ୍ତା କରୁଛନ୍ତି,
କିନ୍ତୁ କ'ଣ ଦେଖୁଛନ୍ତି କହିପାରିବେନି। ପ୍ରଭୁ ଯେତେବେଳେ ମାଙ୍କୁ ଦେଖୁଛନ୍ତି, ଆଇ ହୁ ହାଭ୍ ସିନ୍ ବିହାଇଣ୍ଡ ଦ କସ୍ମିକ ମାସ୍କ, ଜାଗତିକ ଆବରଣର ପଛରେ ମୁଁ କେବଳ ଦୁଇଟା ଜିନିଷ ଦେଖୁଛି, ଦ ଗ୍ଲୋରି ଆଣ୍ଡ ଦ ବିୟୁଟି ଅଫ୍ ଦାଇ ଫେସ୍। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି କହୁଛନ୍ତି, କ'ଣ କହୁଛନ୍ତି, ଗୋଟେ ଚମତ୍କାର ଭାବରେ କହୁଛନ୍ତି, ଏଭର୍ ଦ ସେଞ୍ଚୁରିଜ୍ ଆଣ୍ଡ ମିଲେନିୟମ୍ସ ପାସ୍, ଶତାବ୍ଦୀ ସହସ୍ରାବ୍ଦ ମୋରି ଆଖି ଆଗରେ ଚାଲି ଯାଉଛି, ହୋୟାର ଇନ୍ ଦ ଗ୍ରେନେସ୍ ଇଜ୍ ଦାଇ କମିଂସ ରେ, ଏଇ ଯେଉଁ ଅନ୍ଧକାର ଭିତରେ ତୋର ଆସିବାର ତୋ ଆଗମନର ଦୃଶ୍ୟ ସେ ମୁଁ ତ ଦେଖିପାରୁନି, ହୋୟାର ଇଜ୍ ଦ ଥଣ୍ଡର ଅଫ୍ ଦାଇ ଭିକ୍ଟ୍ରିଷ୍ଟ ୱିଙ୍ଗସ୍, ତୋର ବିଜୟର ତୁର୍ଜନାଦ ମଧ୍ୟ ଦେଖିପାରୁନି, ଶୁଣିପାରୁନାହିଁ, ଓନ୍ଲି ୱି ହିୟର୍ ଦ ଫିଟ୍ ଅଫ୍ ଦ ପାସିଂ ଗଡ୍ସ, ଦେବତାମାନଙ୍କର ବିତି ଯାଉଥିବା ଚାଲି ଯାଉଥିବା ବିଗତ ପାଦଚିହ୍ନ ଗୁଡ଼ାକର ଶବ୍ଦ ମୁଁ କେବଳ ଶୁଣୁଛି, ଆଉ କିଛି ନାହିଁ। ତାପରେ କହୁଛନ୍ତି, ହାର୍ଡ ଇଜ୍ ଦ ଡୁମ୍ ଦାଓ ବାଇଣ୍ଡ ଟୁ ହୁଇଚ୍ ଦାଓ ବାଇଣ୍ଡ ଦାଇ ସନ୍ସ, ଏଇ ନିଷ୍ଠୁର ନିୟତି ପାଖରେ ତୁ ବନ୍ଧା ପକେଇଛୁ, ହାଉ ଲଙ୍ଗ୍ ସାଲୁ ଇ ତୋର ସନ୍ତାନମାନଙ୍କୁ, ହାଉ ଲଙ୍ଗ୍ ସାଲୁ ଇ ଆୱାର ସ୍ପିରିଟ୍ସ ବ୍ୟାଟଲ୍ ୱିଥ୍ ଦ ନାଇଟ୍, ଆମର ଆତ୍ମା ଇଏ ଅନ୍ଧକାର ସହିତ ରାତ୍ରି ସହିତ କେତେ ସଂଘର୍ଷ କରିବ, ଆଣ୍ଡ ବିୟର୍ ଦ ଡିଫିଟ୍, କେବଳ ହାରୁଥିବ, ଆଣ୍ଡ ଦ ବ୍ରୁଟ୍ ୟୋକ୍ ଅଫ୍ ଡେଥ୍, ୱି ହୁ ଆର୍ ଦ ଭେସଲ୍ସ ଅଫ୍ ଏ ଡେଥ୍ଲେସ୍ ଫୋର୍ସ ଆଣ୍ଡ ବିଲ୍ଡର୍ସ ଅଫ୍ ଦ ଗଡ୍ ହେଡ୍ ଅଫ୍ ଦ ରେସ୍, ଆମେ ସେଇ ହେଉଛନ୍ତି ଏଇ ଶକ୍ତି, ଆମେ ଆସିଛୁ ଖାଲି ହାରୁଛୁ, ଆ ବ୍ୟତୀତ ଅନ୍ୟ କିଛି ନାହିଁ। ତାପରେ ପୁନର୍ବାର କହୁଛନ୍ତି ଶ୍ରୀ ଅରବିନ୍ଦ, ପୁନର୍ବାର ଲେଖୁଛନ୍ତି, ନ୍ୟୁ ବର୍ନ ଏଜ୍ ଏଜେସ୍ ପେରିସ୍ ଲାଇକ୍ ଦ ଓଲ୍ଡ, ପୁରୁଣା ଭଳିଆ ନ୍ୟୁ ବର୍ନ ଏଜ୍ ନବସୃଷ୍ଟିଜାତ ସମୟ ଗୁଡ଼ାକ ଏଜ୍ ଗୁଡ଼ାକ ପେରିସ୍ ଲାଇକ୍ ଦ ୱାର୍ଲ୍ଡ, ଆଜ୍ ଇଫ୍ ଦ ସ୍ୟାଡ୍ ଏନିଗ୍ମା କେପ୍ଟ ଇଟ୍ସ ରାଇଟ୍। ତାପରେ କହୁଛନ୍ତି, ଯାହା ତିଆରି ହେଇଛି ସେ ବହୁତ କ୍ଷୁଦ୍ର ବହୁତ ଛୋଟ, ଠୁ ଲିଟିଲ୍ ଦ ଷ୍ଟ୍ରେଙ୍ଗଥ ଦ୍ୟାଟ୍ ନାଓ ୱିଥ୍ ଅସ୍ ଇଜ୍ ବର୍ନ, ବହୁତ ଶକ୍ତି ଯେ ଜନ୍ମ ହେଇଛି ସେ ବହୁତ କମ୍, ଠୁ ଫେଣ୍ଟ ଦ ଲାଇଟ୍, ଯେଉଁ ଆଲୋକ ଗୁଡ଼ାକ ଆସିଛି ସେ ବହୁତ ନିଷ୍ପ୍ରଭ, ଦ୍ୟାଟ୍ ଷ୍ଟିଲ୍ସ ଥ୍ରୁ ନେଚର୍ସ ଲିଡ୍ସ, ଠୁ ସ୍କାଣ୍ଡ ଦ ଜୟ, ଯେଉଁ ଆନନ୍ଦ ପାଉଛୁ ତାହା ମଧ୍ୟ ଯଥେଷ୍ଟ ନୁହେଁ, ହୁଇଜ୍ ଆନ୍ସି ବାଇଜ୍ ଆୱାର ପେନ୍। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଉଛନ୍ତି, ଯଦି ଏଇଭଳିଆ ଅବସ୍ଥା ଭିତରେ ଅଛି ତାହେଲେ କ'ଣ ହେବ, ଆଉ ଟିକେ ଗୋଟେ କାମ କରୁଛନ୍ତି, କ'ଣ କହିବାକୁ ଚେଷ୍ଟା କରୁଛନ୍ତି ଶ୍ରୀ ଅରବିନ୍ଦ, କହୁଛନ୍ତି, ଅଲ୍ ଲାଇଫ୍ ଇଜ୍ ଇନ୍ ଆନ୍ ଆସେଣ୍ଡିଂ ସ୍କେଲ୍ ଆଣ୍ଡ ଆଡାମେଣ୍ଟାଇନ୍ ଇଜ୍ ଦ ଇଭଲ୍ଭିଂ ଲ। ତାର ଆଉ ଆଗରେ କହୁଛନ୍ତି, ଆଇ ନୋ ଦାଇ ଦ୍ୟାଟ୍ ଦାଇ କ୍ରିଏସନ୍ କ୍ୟାନ୍ ନଟ୍ ଫେଲ୍, ମୁଁ ଜାଣିଛି ମା ତୋର ସୃଷ୍ଟି କେବେ ତାର ଅବକ୍ଷୟ ହେବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ମଣିଷ କଥା ଲେଖୁଛନ୍ତି, ଏ ଗଡ୍ କମ୍ ଡାଉନ୍ ଆଣ୍ଡ ଗ୍ରେଟର୍ ବାଇ ଦ ଫଲ୍, ଏ ପାୱାର୍ ଆରୋଜ୍ ଆଉଟ୍ ଅଫ୍ ମାଇ ସ୍ଲମ୍ବର୍ସ ସେଲ୍। ତେଣୁ ତାକୁ ଆଗକୁ ଯାଉଛନ୍ତି ଏବଂ କହୁଛନ୍ତି, ଯେଉଁ ନୂଆ ପ୍ରକାର ମଣିଷର ବର୍ଣ୍ଣନା କରୁଛନ୍ତି, ଇଏ ତାର ପରବର୍ତ୍ତୀ ଅବସ୍ଥାର ବର୍ଣ୍ଣନା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କହୁଛନ୍ତି, ଆଇ ସ ଦ ଓମ୍ନିପଟେଣ୍ଟ ଫ୍ଲେମିଂ ପାଇଓନିୟର୍ସ, ଯେଉଁ ନୂଆ ପ୍ରକାର ମଣିଷ ଜନ୍ମ ହେଉଛନ୍ତି ତାକୁ ବର୍ଣ୍ଣନା କରିବା ଶ୍ରୀ ଅରବିନ୍ଦ ତାଙ୍କ ଆଖିରେ ଲେଖୁଛନ୍ତି, କ'ଣ କହୁଛନ୍ତି, ଆଇ ସ ଦ ଓମ୍ନିପଟେଣ୍ଟ ଫ୍ଲେମିଂ ପାଇଓନିୟର୍ସ, ଆପଣମାନେ ଦେଖିଛନ୍ତି ନିଜ ସନ୍ତାନ ହେଇଥିଲେ, ନିଜ ପୁଅକୁ ଦେଖିଛନ୍ତି, ଝିଅକୁ ଦେଖିଛନ୍ତି, ନାତି ନାତୁଣୀକି ଦେଖିଛନ୍ତି, ବା ଅଣନାତି ଅଣନାତୁଣୀକି ଦେଖିଥିଲେ, ସିଏ ଆଉ ଯେଉଁ ନୂଆ ପ୍ରକାର ମଣିଷଙ୍କ ଭିତରେ ପାର୍ଥକ୍ୟ ହେଉଛି ଏଇଆ, ଆଇ ସ ଦ ଓମ୍ନିପଟେଣ୍ଟ ଫ୍ଲେମିଂ ପାଇଓନିୟର୍ସ, ସର୍ବଶକ୍ତିମାନଙ୍କର ତେଜ ଦୀପ୍ତ ସେଇ ଅଗ୍ରଣୀ ବୀରମାନଙ୍କୁ ମୁଁ ଦେଖିଛି, ଓଭର ଦ ହେଭନ୍ଲି ବର୍ଡ୍ସ ହୁଇଚ୍ ଟର୍ନସ୍ ଟୁଆର୍ଡସ୍ ଦ ଲାଇଫ୍, ଯେଉଁ ସେଇ ସ୍ୱର୍ଗୀୟ ଚୂଡ଼ା ଉପରେ ଦେଖିଛି ଯେଉଁଟାକି ଜୀବନ ଆଡ଼କୁ ଆନନ୍ଦ ହେଇଆସୁଛି, କମ୍ କ୍ରାଉଡିଂ ଡାଉନ୍ ଦ ଆମ୍ବର ଷ୍ଟେୟାର୍ସ ଅଫ୍ ବର୍ଥ, ଜନ୍ମର ସେଇ ସ୍ୱର୍ଗୀୟ ପାବଚ୍ଛ ଉପରେ ସେମାନେ ହୋହାଲ୍ଲା କରି ହିଲ୍ଲୋଳ କରି ସେମାନେ ତଳକୁ ଆସିଥିବାର ମୁଁ ଦେଖୁଛି, କିଏ ସେମାନେ, ଫୋରନର୍ସ ଅଫ୍ ଏ ଡିଭାଇନ୍ ମଲ୍ଟିଚ୍ୟୁଡ୍, ସେମାନେ ହେଉଛନ୍ତି ଫୋରନର୍ସ ଅଗ୍ରଣୀ ବୀର, ଆଉଟ୍ ଅଫ୍ ଦ ପାଥ୍ସ ଅଫ୍ ଦ ମର୍ଣ୍ଣିଂ ଷ୍ଟାର୍ ଦେ କେମ୍, ଆଉଟ୍ ଅଫ୍ ଦ ପାଥ୍ସ ଅଫ୍ ଦ ମର୍ଣ୍ଣିଂ ଷ୍ଟାର୍ ଦେ କେମ୍ ଇନ୍ ଟୁ ଦ ଫଲନ୍ ରୁମ୍ ଅଫ୍ ଆୱାର ମୋର୍ଟାଲ୍ ଲାଇଫ୍। ଏଠି ଆମେ ଯେଉଁଠି ରହୁଛୁ ଲୋୟର ହେମିସ୍ଫିୟର୍, ସେମାନେ ଆସିବେ ଉପରୁ, ସେମାନେ ଆସିବେ କେଉଁଠୁ, ନା ଆମ୍ବର ଷ୍ଟେୟାର୍ସ ଅଫ୍ ବାଥ୍ ରୁ ଆସିବେ, କେଉଁଠିକି ଆସିବେ, ନା ସେମାନେ ଆସିବେ ଲିଟିଲ୍ କ୍ୟାବ୍ ରୁମ୍ ଅଫ୍ ଆୱାର ମୋର୍ଟାଲ୍ ଲାଇଫ୍, ତା ଭିତରକୁ ସେମାନେ ଆସିବେ, ଆଉଟ୍ ଅଫ୍ ଦ ପାଥ୍ସ ଅଫ୍ ଦ ମର୍ଣ୍ଣିଂ ଷ୍ଟାର୍ ଦେ କେମ୍। ପୁଣି ଆଉ ଲେଖୁଛନ୍ତି, ବହୁତ ରେୟାରଲି ଶ୍ରୀ ଅରବିନ୍ଦ ଆଇ ବୋଲିକି ଲଗାଉଛନ୍ତି, ଏଠି ମଧ୍ୟ ଆଉ ଥରେ ସେକେଣ୍ଡ ଟାଇମ୍ ଲଗାଉଛନ୍ତି, ଆଇ ସ ଦେମ୍ କ୍ରସ୍ ଦ ଟୁଇଲାଇଟ୍ ଅଫ୍ ଆନ୍ ଏଜ୍, ଗୋଟିଏ ବର୍ତ୍ତମାନ ବସିଛନ୍ତି, ହେଉଛି ଗୋଟିଏ ଗୋଧୂଳି ସଂଲଗ୍ନ, ତାର ପରେ ରାତି ରାତି ପରେ ଆସିଲା ବେଳକୁ ସକାଳ ଆସିକି ପହଞ୍ଚିବ, ଆଇ ସ ଦେମ୍ କ୍ରସ୍ ଦ ଟୁଇଲାଇଟ୍ ଅଫ୍ ଆନ୍ ଏଜ୍, ଗୋଟାଏ ଯୁଗର ଗୋଧୂଳି ଲଗ୍ନ ସେମାନେ ପାର ହେଇ ଆସିଥିବାର ମୁଁ ସେମାନଙ୍କୁ ଦେଖିଲି, କେମିତିକା ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ଦ ସନ୍ ଆଇଡ୍ ଚିଲଡ୍ରେନ୍ ଅଫ୍ ଏ ମର୍ଭଲସ୍ ଡନ୍, କି ଚମତ୍କାର ଆଲୋଚନା, ମୁଁ ଜାଣିନାହିଁ ଇଂରାଜୀ ସାହିତ୍ୟରେ ଏମିତି ଲେଖା କେଉଁଠି ଅଛି ବୋଲି ଆପଣ କେଉଁଠି ପାଇବେ, ଡେଫିନେଟଲି ନୋ, ଆଇ ସ ଦେମ୍ କ୍ରସ୍ ଦ ଟୁଇ ଲାଇଟ୍ ଅଫ୍ ଆନ୍ ଏଜ୍, ସେମାନେ କିଏ, ସେ ଦ ସନ୍ ଆଇଡ୍ ଚିଲଡ୍ରେନ୍ ଅଫ୍ ଏ ମାର୍ଭଲସ୍ ଡନ୍, ଯେଉଁ ଡନ୍ଟା ଅର୍ଡିନାରୀ ଡନ୍ ନୁହେଁ, ସକାଳ ନୁହେଁ, କେମିତି ନା ମାର୍ଭଲସ୍ ଡନ୍,
ସେମାନେ ଆସୁଛନ୍ତି କେମିତିକା ତାଙ୍କର ଦୃଷ୍ଟିଶକ୍ତି ଆସୁ କେମିତି ସନ୍ ଆଇଡ୍ ଚିଲ୍ଡ୍ରେନ୍ ଦ ଗ୍ରେଟ୍ କ୍ରିଏଟର୍ସ ୱିଥ୍ ୱାଇଡ୍ ବ୍ରୋଜ୍ ଅଫ୍ କାମ୍ ୱାଇଡ୍ ବ୍ରୋଜ୍ ଅଫ୍ କାମ୍ ସେମାନେ ହେଉଛନ୍ତି କ'ଣ ନା ଗ୍ରେଟ୍ କ୍ରିଏଟର୍ସ ତାପରେ ପୁଣି କହୁଛନ୍ତି ଦ ମାସିଭ୍ ବ୍ୟାରିୟର୍ ବ୍ରେକର୍ସ ଅଫ୍ ଦ ୱାର୍ଲଡ ଯେତେ ବ୍ୟାରିୟର୍ ଯେତେ ସବୁ ଯେଉଁଟା ଅଛି କି ବାଟ ଓଡ଼ଗାଳି ରହୁଛି ସେମାନେ କ'ଣ କରିବେ ଦ ମାସିଭ୍ ବ୍ୟାରିୟର୍ ବ୍ରେକର୍ସ ଅଫ୍ ଦ ୱାର୍ଲଡ ଆଣ୍ଡ ଦ ରେସ୍ଲର୍ ୱିଥ୍ ଡେଷ୍ଟିନି ଇନ୍ ହର ଲିସ୍ ଅଫ୍ ୱିଲ୍ କ'ଣ କରିବେ ରେସ୍ଲର୍ ୱିଥ୍ ଡେଷ୍ଟିନି ନିୟତିକୁ ଦେଖିକରି ଆପଣ ଡରିଛନ୍ତି ତାକୁ ଗ୍ରହଣ କରି ନେଉଛନ୍ତି କିନ୍ତୁ ସେମାନେ ରେସ୍ଲର୍ ତାଙ୍କ ସହିତ ସେମାନେ ଲଢ଼େଇ କରିବେ ଦ ଲେବରର୍ସ ଇନ୍ ଦ କ୍ୱାରିଜ୍ ଅଫ୍ ଦ ଗଡ୍ସ ଦ ମେସେଞ୍ଜର୍ସ ଅଫ୍ ଦ ଇନକମ୍ୟୁନିକେବୁଲ୍ ଯାହା ସହିତ କେବେ ସଂଯୋଗ ସ୍ଥାପନ କରାଯାଇପାରିବ ନାହିଁ ସେମାନେ ହେଉଛନ୍ତି ତାଙ୍କର ବାର୍ତ୍ତାବହ ଦ ଆର୍କିଟେକ୍ଟସ୍ ଅଫ୍ ଇମୋର୍ଟାଲିଟି ଅମରତ୍ୱର ପରିକଳ୍ପନା ତ କେହି କରିନାହାନ୍ତି କେବଳ ମୃତ୍ୟୁ ଭିତରେ ରହିଛନ୍ତି କେବଳ ମରିବା ବ୍ୟତୀତ ମଣିଷ କିଛି ବୁଝେ ନାହିଁ ଥରି ନେଇଛି ତାର ନିୟତି ହେଉଛି ମୃତ୍ୟୁ ଯାହା ତ ସେହି ଧ୍ରୁବଂ ମୃତ୍ୟୁ କିନ୍ତୁ ସେ ଯେଉଁ ନୂଆ ସନ୍ତାନମାନେ ଜନ୍ମ ହେବେ ସେମାନେ କ'ଣ କରିବେ ନା ଆର୍କିଟେକ୍ଟସ୍ ଅଫ୍ ଇମୋର୍ଟାଲିଟି ଅମରତ୍ୱର ସେମାନେ ହେଉଛନ୍ତି ଚିତ୍ରକର ଇନ୍ ଟୁ ଦ ଫଲନ୍ ହ୍ୟୁମାନ୍ ସ୍ପିୟର୍ ଦେ କେମ୍ ଏ ଯେଉଁ ପୃଥିବୀ ଭିତରେ ଆମେ ରହୁଛୁ କ'ଣ ନା ଫଲନ୍ ପଡ଼ିଯାଇଛି ଉଠିପାରୁନି ସ୍ଖଳିତ ଦଳିତ ଅବହେଳିତ ପତିତ ପୃଥିବୀ ତାହା ସେହି ପୃଥିବୀ ଭିତରକୁ ସେମାନେ ଆସୁଛନ୍ତି ତାଙ୍କର ରୂପ ବର୍ଣ୍ଣନା କରୁଛନ୍ତି ଫେସେସ୍ ଦାଟ୍ ଓର୍ ଦ ଇମୋର୍ଟାଲ୍ସ ଗ୍ଲୋରି ଷ୍ଟିଲ୍ ଇମୋର୍ଟାଲ୍ କ'ଣ କରୁଛି ପରିଧାନ କରିଛି ଇମୋର୍ଟାଲ୍ସ ଗ୍ଲୋରି ଷ୍ଟିଲ୍ ମୃତ୍ୟୁ ତାଙ୍କ ପାଖକୁ ଆସିବ ନାହିଁ ସେ ମରିବେ ନାହିଁ ଭଏସେସ୍ ଦାଟ୍ କମ୍ୟୁଣ୍ଡ ଷ୍ଟିଲ୍ ୱିଥ୍ ଦ ଥଟ୍ସ ଅଫ୍ ଗଡ୍ ଯେଉଁ କଥାବାର୍ତ୍ତା କରୁଛନ୍ତି ତାଙ୍କ ଯେଉଁ ସ୍ୱର କମ୍ୟୁଣ୍ଡ ଷ୍ଟିଲ୍ ୱିଥ୍ ଦ ଥଟ୍ସ ଅଫ୍ ଗଡ୍ ପରମପ୍ରଭୁଙ୍କର ଚିନ୍ତା ଏବଂ ତାଙ୍କର ଭଏସ୍ ଦୁଇଟା ଯାକ ଏକାକାର ହେଉଛି ବଡିଜ୍ ମେଡ୍ ବ୍ୟୁଟିଫୁଲ୍ ବାଇ ଦ ସ୍ପିରିଟ୍ସ ଲାଇଫ୍ ଆତ୍ମିକ ଜ୍ୟୋତି ଦ୍ୱାରା ତାଙ୍କର ଶରୀରଟା ତେଜମୟ ତାପରେ ପୁଣି କହୁଛନ୍ତି ଲିପ୍ସ ଚାଣ୍ଟିଂ ଆଣ୍ଡ ଅନ୍ନୋନ୍ ଆନ୍ଥେମ୍ ଅଫ୍ ଦ ସୋଲ୍ ଏପର୍ଯ୍ୟନ୍ତ ଯୋଉଟା ଅଜଣା ଅନ୍ନୋନ୍ ଆନ୍ଥେମ୍ ଅଫ୍ ଦ ସୋଲ୍ ତାକୁ ତାଙ୍କର ସ୍ୱରରୁ ଉଚ୍ଚାରିତ ହେଉଛି ଫିଟ୍ ଇକୋଇଂ ଇନ୍ ଦ କରିଡର୍ ଅଫ୍ ଟାଇମ୍ କାଳର ସେହି କରିଡର୍ ଭିତରେ ପର ଶବ୍ଦ ସେମାନଙ୍କର ଶୁଭୁଛି ଡିସ୍କଭରର୍ସ ଅଫ୍ ଦ ବ୍ୟୁଟି ସନ୍ଲିଟ୍ ୱେଜ୍ ସୌନ୍ଦର୍ଯ୍ୟର ସେହି ସୌରଦୀପ୍ତ ପଥରେ ରଥର ସେମାନେ ହେଉଛନ୍ତି ଆବିଷ୍କର୍ତ୍ତା ଆଣ୍ଡ ଦ ସ୍ୱିମର୍ସ ଅଫ୍ ଲଭ୍ସ ଲଭିଂ ଫେରି ଫ୍ଲୋର୍ସ ତାର ଲଭ୍ ପ୍ରେମର ହସୁଥିବା ଫେରି ଫ୍ଲଡ୍ରେ ସେମାନେ ହେଉଛନ୍ତି ସନ୍ତରଣକାରୀ ପହଁରୁଛନ୍ତି ଡ୍ୟାନ୍ସର୍ସ ୱିଥ୍ ଇନ୍ ରାପ୍ଚର୍ସ ଗୋଲ୍ଡେନ୍ ଡୋର୍ସ ରାପ୍ଚର୍ସ ଗୋଲ୍ଡେନ୍ ଡ୍ୟାନ୍ସ ଡୋର୍ସ ଭିତରେ ସେମାନେ ନର୍ତ୍ତକ ନୃତ୍ୟ କରୁଛନ୍ତି ତାପରେ କହୁଛନ୍ତି କ'ଣ କହୁଛନ୍ତି ଯେମିତି ପଶୁଠାରୁ ମଣିଷ ତିଆରି ହେଇଛି ସେଠି ସେମାନେ ମଧ୍ୟ ଆସିବେ କହୁଛନ୍ତି କ'ଣ ଇଭିନ୍ ଆଜ୍ ଅଫ୍ ଓଲ୍ଡ ମ୍ୟାନ୍ କେମ୍ ବିହାଇଣ୍ଡ ଦ ବିଷ୍ଟ ପଶୁଠାରୁ ଯେମିତି ମଣିଷ ତିଆରି ହେଇଛି ପୁରୁଣା ମଣିଷ ତିଆରି ହେଇଛି ଆସିଛି ସେମିତି ଦିସ୍ ହାଇ ଡିଭାଇନ୍ ସକ୍ସେସର୍ ସିଓର୍ଲି ସଲ୍ କମ୍ ନିଶ୍ଚିତ ଭାବରେ ସେମାନେ ଡିଭାଇନ୍ ସକ୍ସେସର୍ ସେମାନେ ଆସିବେ ବିହାଇଣ୍ଡ ମ୍ୟାନ୍ସ ଇନ୍ଏଫିସିଏଣ୍ଟ ମୋର୍ଟାଲ୍ ପେସ୍ ଇନ୍ଏଫିସିଏଣ୍ଟ ମୋର୍ଟାଲ୍ ପେସ୍ ମଣିଷର ତାର ପଛରୁ ବିହାଇଣ୍ଡ ଇଜ୍ ଏ ଭେନ୍ ଲେବର୍ ବୃଥା ପରିଶ୍ରମ ସ୍ୱେଟ୍ ଆଣ୍ଡ ବ୍ଲଡ୍ ଆଣ୍ଡ ଟିୟର୍ସ ହି ସାଲ୍ ନୋ ସିଏ ଜାଣିବ ହ୍ୱାଟ୍ ମୋର୍ଟାଲ୍ ମାଇଣ୍ଡ ବେୟର୍ଲି ଡଷ୍ଟ ଥିଙ୍କ୍ ଯାହା କେବେ ଚିନ୍ତା ବି କରିନି ମଣିଷ ମନ ତାକୁ ସେ ଧରିକରି ଆସିବ ହି ସାଲ୍ ଡୁ ହ୍ୱାଟ୍ ହାର୍ଟ ଅଫ୍ ଦ ମୋର୍ଟାଲ୍ କୁଡ୍ ନଟ୍ ଡେୟାର୍ ଯେଉଁ ମଣିଷ ଯାହାର ହୃଦୟ ଯାହାକୁ କେବେ ପରିକଳ୍ପନା କରିନାହିଁ ସେ ତାକୁ କ'ଣ କରିବ ବିୟର୍ କରିବ ଇନହେରିଟର୍ ଅଫ୍ ଦ ଟଏଲ୍ ଅଫ୍ ହ୍ୟୁମାନ୍ ଟାଇମ୍ ହି ସାଲ୍ ଟେକ୍ ଅନ୍ ହିମ୍ ଦ ବର୍ଡନ୍ ଅଫ୍ ଦ ଗଡ୍ସ ଦେବତାମାନଙ୍କର ଭାର ନିଜ କାନ୍ଧରେ ବୋହିକରି ଆସିବ ତାପରେ ପୁଣି କିଛି ବାଟ ଚାଲିଗଲା ପରେ ସିଏ ବର୍ଣ୍ଣନା କରନ୍ତି ପ୍ରଭୁ ନିଜେ କହୁଛନ୍ତି କହୁଛନ୍ତି କ'ଣ କରିବାକୁ ପଡ଼ିବ ଓ ୱିଷ୍ଟମ୍ ସ୍ପ୍ଲେଣ୍ଡର୍ ମଦର୍ ଅଫ୍ ଦ ୟୁନିଭର୍ସ ମାଙ୍କୁ ବର୍ଣ୍ଣନା କରୁଛନ୍ତି ପ୍ରଭୁ ଓ ୱିଷ୍ଟମ୍ ସ୍ପ୍ଲେଣ୍ଡର୍ ମଦର୍ ଅଫ୍ ଦ ୟୁନିଭର୍ସ କ୍ରିଏଟ୍ରିକ୍ସ ଇଟର୍ନାଲ୍ସ ଆର୍ଟିଷ୍ଟ ବ୍ରାଇଡ୍ କି ଚମତ୍କାର ଦିବ୍ୟ ବର୍ଣ୍ଣନା ହେଉଛି ଓ ୱିଷ୍ଟମ୍ ସ୍ପ୍ଲେଣ୍ଡର୍ ମଦର୍ ଅଫ୍ ଦ ୟୁନିଭର୍ସ କ୍ରିଏଟ୍ରିକ୍ସ ଦ ଇଟର୍ନାଲ୍ସ ଆର୍ଟିଷ୍ଟ ବ୍ରାଇଡ୍ ଲିଙ୍ଗର୍ ନଟ୍ ଲଙ୍ଗ୍ ୱିଥ୍ ଦାଏ ଟ୍ରାନ୍ସମ୍ୟୁଟିଂ ହ୍ୟାଣ୍ଡ ରୂପାନ୍ତର କରି ହାତର ଯେଉଁ ସ୍ପର୍ଶ ତାକୁ ନେଇ ଆଉ ବିଳମ୍ବ କର ନାହିଁ ତାପରେ ପୁଣି କହୁଛନ୍ତି ଓ ରେଡିଆଣ୍ଟ ଫାଉଣ୍ଟେନ୍ ଅଫ୍ ଦ ୱାର୍ଲ୍ଡସ୍ ଡିଲାଇଟ୍ ଓ ରେଡିଆଣ୍ଟ ଫାଉଣ୍ଟେନ୍ ଅଫ୍ ଦ ୱାର୍ଲ୍ଡସ୍ ଡିଲାଇଟ୍ ୱାର୍ଲ୍ଡ ଫ୍ରି ଆଣ୍ଡ ଅନ୍ଆଟେନେବୁଲ୍ ଅବୋ ପୁଣି କହୁଛନ୍ତି ଓ ବ୍ଲିସ୍ ହୁ ଏଭର୍ ଡୁଏଲ୍ସ ଡିପ୍ ହିଡ୍ ୱିଦିନ୍ ହ୍ୱାଇଲ୍ ମେନ୍ ସିକ୍ ଦି ଆଉଟ୍ସାଇଡ୍ ଆଣ୍ଡ ନେଭର୍ ଫାଇନ୍ ତୁମେ ରହିଛ ଭିତରେ ଲୋକ ବାହାରେ ବାହାରେ ଖୋଜୁଛନ୍ତି ପାଉନାହାନ୍ତି ତାପରେ କହୁଛନ୍ତି ଚିନ୍ତା କରୁଛନ୍ତି ମା ତୁ ଜନ୍ମ ନିଏ କେମିତି କ'ଣ ଜନ୍ମ ନେବ ନା ସବୁଯାକ ଗୋଟିଏ ଭିତରେ ରହିଥିବ ସେଇଭଳିଆ ନେଇକରି ତୁ କ'ଣ କରିବୁ ନା ଜନ୍ମ ନେବୁ କେମିତି କ'ଣ ସିଏ ରବିନ୍ଦ ବର୍ଣ୍ଣନା କରୁଛନ୍ତି ୱାନ୍ ମୋମେଣ୍ଟ ଫିଲ୍ ୱିଥ୍ ଦାଏ ଇଟର୍ନିଟି ଗୋଟିଏ ମୁହୂର୍ତ୍ତ ତା ପୂର୍ବରୁ କହିଲେ ମିଶନ୍ ଟୁ ଆର୍ଥ ସମ୍ ଲିଭିଂ ଫର୍ମ ଅଫ୍ ଦି
ଜଣକୁ ଇନକାର୍ନେଟ୍ ଦ ହ୍ୱାଇଟ୍ ପର୍ସନ୍ ଅଫ୍ ଦାଇ ଫୋର୍ସ ଇନକାର୍ନେଟ୍ ଦ ହ୍ୱାଇଟ୍ ପର୍ସନ୍ ଅଫ୍ ଦାଇ ଫୋର୍ସ ମିଶନ୍ ଟୁ ୱାର୍ଡ ସମ୍ ଲିଭିଂ ଫର୍ମ ଅଫ୍ ଦେଇ ଦି ତୋର ଜାଗ୍ରତ ଜୀବନ୍ତ ରୂପକୁ ତୁ ପଠା ଇନକାର୍ନେଟ୍ କରିବୁ କୋଉଠି ନା ହ୍ୱାଇଟ୍ ପର୍ସନ୍ ଅଫ୍ ଦାଇ ଫୋର୍ସ ତାପରେ କହୁଛନ୍ତି ୱାନ୍ ମୋମେଣ୍ଟ ଫିଲ୍ ୱିଥ୍ ଦାଇ ଇଟର୍ନିଟି ୱାନ୍ ଗୋଟିଏ ମୁହୂର୍ତ୍ତ ଫିଲ୍ ୱିଥ୍ ଦାଇ ଇଟର୍ନିଟି ଦାଇ ଇଟର୍ନିଟି ପୁଣି କହୁଛନ୍ତି ଲେଟ୍ ଦାଇ ଇନଫିନିଟି ଦାଇ ଇଟର୍ନିଟି ପରେ ପୁଣି କହୁଛନ୍ତି ଦାଇ ଇନଫିନିଟି ଇନ୍ ୱାନ୍ ବଡି ଲିଭ୍ ତାପରେ ପୁଣି କହୁଛନ୍ତି ଅଲ୍ ନଲେଜ୍ ରାପ୍ ୱାନ୍ ମାଇଣ୍ଡ ଇନ୍ ସିଜ୍ ଅଫ୍ ଲାଇଟ୍ ଅଲ୍ ନଲେଜ୍ ରାପ୍ ୱାନ୍ ମାଇଣ୍ଡ ସବୁ ଏକ ୱାନ୍ ବଡି ୱାନ୍ ମୋମେଣ୍ଟ ତାପରେ କହୁଛନ୍ତି ୱାନ୍ ମାଇଣ୍ଡ ଅଲ୍ ଲଭ୍ ଥ ସିଙ୍ଗିଲ୍ ପୁଣି ସିଙ୍ଗିଲ୍ ଇନ୍ ୱାନ୍ ହ୍ୟୁମାନ୍ ହାର୍ଟ କହୁନାହାନ୍ତି ଯେ ଦ୍ରୌପଦୀ ଭଳିଆ ପାଞ୍ଚ ଜଣଙ୍କ ଭିତରେ ପାଇବୁ ଯାକ ତୋ ବରର ତୁ ଯୋଉ ଶପଥ କରୁଛୁ ତା ନୁହେଁ ସବୁ ଯାକ ୱାନ୍ ମାଇଣ୍ଡ ୱାନ୍ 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 ସିଙ୍ଗିଲ୍ ସବୁ କହୁଛନ୍ତି ଇମୋର୍ଟାଲ୍ ହେଇଥିବୁ ଇମୋର୍ଟାଲ୍ ଟ୍ରେଡିଂ ଦ ଆର୍ଥ ୱିଥ୍ ମୋର୍ଟାଲ୍ ଫିଟ୍ କହିବୁ ନା ଯେ ମୁଁ ଛାଡ଼ିଦେବି ଇମୋର୍ଟାଲ୍ ତ ଛାଡ଼ି ଦେଇକି ପଳେଇ ଆସିବୁ ନାହିଁ ଟ୍ରେଡିଂ ଦ ଆର୍ଥ ୱିଥ୍ ମୋର୍ଟାଲ୍ ଫିଟ୍ ଅଲ୍ ହେଭନ୍ସ ବିୟୁଟି କ୍ରାଉଡ୍ ଇନ୍ ଅର୍ଥଲି ଲିମ୍ସ ଅଲ୍ ହେଭନ୍ସ ବିୟୁଟି ସକଳ ସ୍ୱର୍ଗୀୟ ଆଭା ଗୋଟିଏ ଅର୍ଥଲି ଲିମ୍ସ କଳେବର ଭିତରେ ଥିବ ତାପରେ ପୁଣି କହୁଛନ୍ତି ଲେଟ୍ ଏ ଗ୍ରେଟ୍ ୱାର୍ଡ ବି ସ୍ପୋକନ୍ ଫ୍ରମ୍ ଦ ହାଇଟ୍ସ ଉତ୍ସରୁ ଲେଟ୍ ଏ ଗ୍ରେଟର ୱାର୍ଡ ଗ୍ରେଟ୍ ୱାର୍ଡ ବି ସ୍ପୋକନ୍ ଗୋଟିଏ ମାତ୍ର କଥା ହଉ ମହାନତାରେ ପରିପୂର୍ଣ୍ଣ ଆଣ୍ଡ ୱାନ୍ ପୁଣି ଏ ଗ୍ରେଟ୍ ୱାର୍ଡ ୱାନ୍ ଗ୍ରେଟ୍ ଆକ୍ଟ ଅନ୍ଲୋକ୍ ଦ ଡୋର୍ସ ଅଫ୍ ଫେଟ୍ ତାକୁ ଏଇ କଥା ମାଗି ସାରିଲା ପରେ ମା ପୁଣି କ'ଣ କରୁଛନ୍ତି ଖୁସି ହେଇକିରି ବରତ ତାକୁ ପ୍ରଦାନ କରୁଛନ୍ତି ବଡ଼ ସେ ଚମତ୍କାର ବର୍ଣ୍ଣନା ଆପଣମାନେ ଦେଖିଛନ୍ତି ଶୁଣିଛନ୍ତି ମାଙ୍କର ରୂପ ବର୍ଣ୍ଣନାସ୍ତରେ କ'ଣ କହୁଛନ୍ତି ଓ ଷ୍ଟ୍ରଙ୍ଗ ଫୋରନର୍ ଆଇ ହାଭ୍ ହାର୍ଡ ଦାଇ କ୍ରାଏ ହେ ଅଗ୍ରଣୀ ବୀର ମୁଁ ଶୁଣିଛି ତୁମର କାତର ପ୍ରାର୍ଥନା ୱାନ୍ ସାଲ୍ ଡିସେଣ୍ଡ ଜଣେ ଅବତାରୀ ଆସିବ ଆଣ୍ଡ ବ୍ରେକ୍ ଦ ଆୟର୍ନ ଲ ଲୌହ ନିୟମ ଜାତ ସେ ହିଁ ଧ୍ରୁବ ମୃତ୍ୟୁ ଦେହ ଥିଲେ ମୃତ୍ୟୁ ଶରୀରରେ ଯନ୍ତ୍ରଣା ଆସିବ ଜନ୍ମ ହେଲେ ମୃତ୍ୟୁଟିଏ ଅସି ବାଟରେ ଚାଲିଲେ ଝୁଣ୍ଟିବା ଜୀବନ ନେଇକରି ବଞ୍ଚିଲେ କଷ୍ଟ ଯନ୍ତ୍ରଣା ଆସିବ ଏଇ ଯୋଉ ଆୟର୍ନ ଲ ତାକୁ ବଦଳେଇ ଦେବ ଆଣ୍ଡ ଚେଞ୍ଜ ନେଚର୍ ଡୁମ୍ ବାଇ ଦ ଲୋନ୍ ସ୍ପିରିଟ୍ସ ପାୱାର ଫଣ୍ଡା ଫଣ୍ଡା ଦରକାର ନାହିଁ ଲୋନ୍ ସ୍ପିରିଟ୍ସ ପାୱାର ବଦଳେଇବ ଏ ଲିମିଟଲେସ୍ ମାଇଣ୍ଡ ଦାଟ୍ କ୍ୟାନ୍ କଣ୍ଟେନ୍ ଦ ୱାର୍ଲ୍ଡ ଏ ପୃଥିବୀକୁ ଧରିବ କିଏ ସେ ଲିମିଟଲେସ୍ ମାଇଣ୍ଡ ଏ ସ୍ୱିଟ୍ ଆଣ୍ଡ ଭାଓଲେଣ୍ଟ ହାର୍ଟ ଅଫ୍ ଆର୍ଡେଣ୍ଟ କାମ୍ସ ମୁଭ୍ଡ ବାଇ ଦ ପାସନ୍ ଅଫ୍ ଗଡ୍ ସଲ୍ କମ୍ ମୁଭ୍ଡ ବାଇ ଦ ପାସନ୍ ଅଫ୍ ଦ ଗଡ୍ ସଲ୍ କମ୍ ଏଇଭଳିଆ ଦେବୀ ଜନ୍ମ ନେବେ କେମିତି କ'ଣ ତାଙ୍କ ଶରୀର ତାଙ୍କ ଅସ୍ତ୍ରଶସ୍ତ୍ର କେମିତି କ'ଣ ହେଇକି ସଜ୍ଜିତ ହେଇ ଆସିବେ ଅଲ୍ ମାଇଟ୍ସ ଆଣ୍ଡ ଗ୍ରେଟନେସେସ୍ ସାଲ୍ ଜୟନ୍ ଇନ୍ ହର୍ ମାଇଟ୍ ଶକ୍ତି ଗ୍ରେଟନେସେସ୍ ମହାନତା ସାଲ୍ ଜୟନ୍ ଇନ୍ ହର୍ ବ୍ୟୁଟି ସାଲ୍ ୱାକ୍ ସିଲେଷ୍ଟିଆଲ୍ ଅନ୍ ଦ ଆର୍ଥ ଏ ପୃଥିବୀ ଉପରେ କ'ଣ କରିବ ବ୍ୟୁଟି ସାଲ୍ ୱାକ୍ ସୌନ୍ଦର୍ଯ୍ୟ କ'ଣ କରିବ ଚାଲିବ ସିଲେଷ୍ଟିଆଲ୍ ଅନ୍ ଦ ଆର୍ଥ ସ୍ୱର୍ଗୀୟ ତା ଭିତରେ ଡିଲାଇଟ୍ ସାଲ୍ ସ୍ଲିପ୍ ଇନ୍ ଦ କ୍ଲାଉଡ୍ ନେଟ୍ ଅଫ୍ ହର୍ ହେୟାର୍ ତାଙ୍କର ଚୁଟି ଭିତରେ ଚୁଳ ଭିତରେ କେଶ ଭିତରେ କ'ଣ କରିବ ବ୍ୟୁଟି ସାଲ୍ ଡିଲାଇଟ୍ ସାଲ୍ ସ୍ଲିପ୍ ଆନନ୍ଦ ଶୋଇ ରହିଥିବ ଇନ୍ ଦ କ୍ଲାଉଡ୍ ନେଟ୍ ଅଫ୍ ହର୍ ହେୟାର୍ ଆଣ୍ଡ ଇନ୍ ହର୍ ବଡି ଆଜ୍ ଅନ୍ ହିଜ୍ ହୋମିଂ ଟ୍ରି ନିଜ ଘର ଭଳିଆ ଏମିତି ଆସିକରି ଟିକେ ବୁଲିକିରି ପଳେଇବନି ଆଜ୍ ଅନ୍ ହିଜ୍ ହୋମିଂ ଟ୍ରି ଇମୋର୍ଟାଲ୍ ଲଭ୍ ସାଲ୍ ବିଟ୍ ହିଜ୍ ଗ୍ଲୋରିୟସ୍ ୱିଙ୍ଗ ସେ ଯୋଉ ସିକ୍ୱେନ୍ସରେ ପ୍ରଭୁ ମାଗିଛନ୍ତି ଏଇଭଳିଆ ହେଇକରି ଆସୁ ମା ସେଇଭଳିଆ କହୁଛନ୍ତି ସେଇ ଏଇ ଜିନିଷ ଏଇ ରୂପ ଏଇ ଆଭା ଧରିକିରି ଏବଂ ଏଇ ଶକ୍ତି ଧରିକିରି ଆସିବେ ଏ ମ୍ୟୁଜିକ୍ ଅଫ୍ ଗ୍ରିଫ୍ଲେସ୍ ଥିଙ୍ଗସ୍ ସାଲ୍ ଆଟ୍ୟୁନ୍ ହର୍ ଚର୍ମ ମ୍ୟୁଜିକ୍ ଅଫ୍ ଗ୍ରିଫ୍ଲେସ୍ ଥିଙ୍ଗସ୍ ଆସିଲା ପରେ ଦୁଃଖ ଆସିବନି ଗ୍ରିଫ୍ଲେସ୍ ଥିଙ୍ଗସ୍ ସାଲ୍ ଆଟ୍ୟୁନ୍ ହର୍ ଚର୍ମ ଦ ହାର୍ପ୍ସ ଅଫ୍ ଦ ପରଫେକ୍ଟ ସାଲ୍ ଆଟ୍ୟୁନ୍ ହର୍ ଭଏ ୱିଭ୍ ହର୍ ଚର୍ମ ତାପରେ କହୁଛନ୍ତି ଆଟ୍ୟୁନ୍ ହର୍ ଭଏସ୍ ଏ ମ୍ୟୁଜିକ୍ ଅଫ୍ ଗ୍ରିଫ୍ଲେସ୍ ଥିଙ୍ଗସ୍ ସାଲ୍ ୱିଭ୍ ହର୍ ଚର୍ମ ଦ ହାର୍ପ୍ସ ଅଫ୍ ଦ ପରଫେକ୍ଟ ସାଲ୍ ଆଟ୍ୟୁନ୍ ହର୍ ଭଏସ୍ ତାପରେ କହୁଛନ୍ତି ଦ ଷ୍ଟ୍ରିମ୍ସ ଅଫ୍ ସ୍ୱର୍ଗୀୟ ଝରଣାର ସାଲ୍ ମର୍ମର୍ ଇନ୍ ହର୍ ଲାଭ୍ ଯେତେବେଳେ ହସିବେ ଯେମିତି ଝରଣାଟା ଯେମିତି କୁଳୁକୁଳ କଳକଳ ନାଦିନି ହେଉଥିବେ ସେଇଭଳିଆ ହିଜ୍ ହର୍ ଲିପ୍ସ ସାଲ୍ ବି ଦ ହନି କମ୍ସ ଅଫ୍ ଗଡ୍ ତାଙ୍କର ଯୋଉ ଓଷ୍ଟ ଯେ କଥାବାର୍ତ୍ତା ହଉଥିବ ହନି କମ୍ସ ଅଫ୍ ଗଡ୍ ତେଣୁ କ'ଣ ହଉଥିବ ହନି କମ୍ସ ଅଫ୍ ଗଡ୍ ହର୍ ଲିମ୍ସ ସାଲ୍ ଦ ହିଜ୍ ଗୋଲ୍ଡେନ୍ ଜାର୍ସ ଅଫ୍ ଏକ୍ସଟାସି ହର୍ ଲିମ୍ସ ତାଙ୍କ କଳବର ଭିତରେ କ'ଣ ଥିବ ଗୋଲ୍ଡେନ୍ ଜାର୍ସ ତେଣୁ ବେଶୀ ରହିଥିବ ହର ବେଷ୍ଟ ଦ ରାପ୍ଚର୍ ଫ୍ଲାୱାର୍ କୋଉଟା କ'ଣ ହେଇଥିବ ନା ରାପ୍ଚର୍ ଫ୍ଲାୱାର୍ସ ଅଫ୍ ପାରାଡାଇସ୍ ଆନନ୍ଦ ବୋଲିଅର ସି ସାଲ୍ ବିୟର୍ ୱିଷ୍ଟଲେସ୍ ବୋସମ୍ ସି ସାଲ୍ ବିୟର୍ ୱିଷ୍ଟମ୍ ଇନ୍ ହର୍ ଭଏସ୍ଲେସ୍ ବୁସମ୍ ୱିଷ୍ଟମ୍ ବିୟର୍ ଆଣିଥିବ ଭଏସ୍ଲେସ୍ କଥା କହିବାର ଆବଶ୍ୟକତା ନାହିଁ ଆଣ୍ଡ ଫ୍ରମ୍ ହର୍ ଆଇଜ୍ ଇଟର୍ନାଲ୍ସ ବ୍ଲିସ୍ ସାଲ୍ ଗେଜ୍ ତାଙ୍କର କ'ଣ କରିବେ
ଆଣ୍ଡ ଫ୍ରମ୍ ହର ଆଇଜ୍ ଦ ଇଟର୍ନାଲ୍ ବ୍ଲିସ୍ ଶାଲ୍ ଗେଜ୍, ତାଙ୍କର ଚକ୍ଷୁ ଭିତରୁ ବାହାରି ଆସିବ କ'ଣ ନା ଇଟର୍ନାଲ୍ ବ୍ଲିସ୍, ଶାଶ୍ୱତ ତାଙ୍କର ଆନନ୍ଦ ଯୁଗପାତ କରିବା ଆରମ୍ଭ କରିବ। ବୋଲେ ମା ଜନ୍ମ ନେବେ ତାହେଲେ କ'ଣ ହବ? ଏ ସିଡ୍ ଶାଲ୍ ବି ସୋନ୍ ଇନ୍ ଦ ଡେଥ୍ ଟ୍ରେମେଣ୍ଡସ୍ ଆୱାର, ମୃତ୍ୟୁର ଘନ ଗର୍ଜନ ଭିତରେ ଗୋଟିଏ ମଞ୍ଜି ବୀଜଟି ହେବ ପିତ ହବ। ଆଚ୍ଛା, ବୀଜଟା ହେଲା ପରେ ତାପରେ କ'ଣ ହବ? ଗଛଟା ତ ଉଠିବ, ଡାଳ ଶାଖା ପୋଷାକ ମିଳେଇବ, ସେଟା କ'ଣ? ଏ ବ୍ରାଞ୍ଚ ଅଫ୍ ହେଭନ୍ ଟ୍ରାନ୍ସପ୍ଲାଣ୍ଟ ଟୁ ମୋର୍ଟାଲ ହ୍ୟୁମାନ୍ ସଏଲ। ସିଏ ଯୋଉ ତରୁର ସେ ଯୋଉ ଶାଖାଟା ହବ କ'ଣ ନା ବ୍ରାଞ୍ଚ ଅଫ୍ ହେଭନ୍ ଟ୍ରାନ୍ସପ୍ଲାଣ୍ଟ, ଅନୁପ୍ରଥିତ ହବ ଟୁ ହ୍ୟୁମାନ୍ ସଏଲ। ସେତେବେଳେ ପ୍ରକୃତିର ଗତି କ'ଣ ହବ? ନେଚର ସଲ୍ ଓଭରଲି ଫର୍ ମୋର୍ଟାଲ ଷ୍ଟେପ୍, ଧୀରେ ଧୀରେ ଯାଉଛି ପ୍ରକୃତି ଯୋଉ ବିବର୍ତ୍ତନ ସ୍ଲୋ ପ୍ରୋସେସ, ତାକୁ କ'ଣ କରିବ ନା ଅତିକ୍ରମ କରିଯିବ କ୍ଷିପ୍ରତା ସହ। ଫେଟ୍ ସାଲ୍ ବି ଚେଞ୍ଜ ବାଇ ଆନ୍ ଅନଚେଞ୍ଜିଂ ୱିଲ୍, ସେତେବେଳେ କ'ଣ କରିବ ନା ଭାଗ୍ୟ ବଦଳିଯିବ ଏକ ଅପରିବର୍ତ୍ତନୀୟ ସଂକଳ୍ପ ଦ୍ୱାରା, ଅନଚେଞ୍ଜିଂ ୱିଲ୍ ଭିତରେ ଯାଇବା ଆରମ୍ଭ କରିବ। ଏଇ କଥା କହିଦେଇ ସାରିଲା ପରେ ମା କ'ଣ କରୁଛନ୍ତି? ଧୀରେ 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 ଅପସରି ଯାଉଛନ୍ତି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ ମ୍ୟୁଜିକ୍ କ'ଣ ହେଉଛି, ଆଜ୍ ଏ ଫ୍ଲେମ୍ ଡିସାପିୟର୍ସ ଇନ୍ ଏଣ୍ଡଲେସ୍ ଲାଇଟ୍, ଏଣ୍ଡଲେସ୍ ଲାଇଟ୍ ଭିତରେ ଯେମିତି କ'ଣ ହେଉଛି ନା ଫ୍ଲେମ୍ ଯେମିତି ଡିସାପିୟର୍ କରିଯାଉଛି, ଇମୋର୍ଟାଲି ଏକ୍ସଟିଙ୍ଗୁଇଷ୍ଡ ଇନ୍ ଇଟ୍ସ ସୋର୍ସ। ଧୀରେ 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 ସେ କ'ଣ କରୁଛନ୍ତି, ପଛକୁ ଚାଲି ଯାଉଛନ୍ତି। ଭ୍ୟାନିଷ୍ଡ ଦ ସ୍ପ୍ଲେଣ୍ଡର୍ ଆଣ୍ଡ ୱାଜ୍ ଷ୍ଟିଲ୍ଡ ଦ ୱାର୍ଡ, ଯୋଉ କଥା କହୁଥିଲେ ସେ ନିରବି ଗଲା, ଏବଂ ସେ ସ୍ପ୍ଲେଣ୍ଡର୍, ସେ ଯୋଉ ମାଧୁରୀ ମା, ସେ କ'ଣ କଲା ନା ସଫା ଭ୍ୟାନିସ୍ କରିଗଲା। ତାପରେ ଦ ଇକୋ ଅଫ୍ ଡିଲାଇଟ୍ ଦାଟ୍ ୱାଜ୍ ୱାନ୍ସ ୱାଜ୍ କ୍ଲୋଜ୍, ଯୋଉ ଡିଲାଇଟ୍ ଥିଲା ତାର ଯୋଉ ପ୍ରତିଧ୍ୱନି ଶୁଣାଯାଉଥିଲା, ଗୁଞ୍ଜରଣ ହେଉଥିଲା, ବର୍ତ୍ତମାନ ବନ୍ଦ ହେଇଗଲା। ଦ ହାରମୋନି ଜଣେଡ୍ ଟୁୱାର୍ଡସ୍ ହମ୍ ଡିଷ୍ଟାଣ୍ଟ ହସ୍, ସେଇ ବିଶାଳ ଦିଗନ୍ତ ବିସ୍ତାରୀ ସେଇ ନିରବତା ଦୂରତ୍ୱ ଆଡ଼କୁ, ସେ କ'ଣ କହୁଛି ପାସ୍ ହାରମୋନି ଜଣେଡ୍, ଏ ମ୍ୟୁଜିକ୍ ଫେଲିଂ ଇନ୍ ଦ ଇୟର୍ସ ଅଫ୍ ଟ୍ରାନ୍ସ, ସେଇ ଯୋଉ ଟ୍ରାନ୍ସ ଭିତରେ ମ୍ୟୁଜିକ୍ ଫେଲିଂ, ଏ କ୍ୟାଡେନ୍ସ କଲ୍ଡ ବାଇ ଡିଷ୍ଟାଣ୍ଟ କ୍ୟାଡେନ୍ସେସ୍, ଏ ଭଏସ୍ ଦଟ୍ ଟ୍ରେମ୍ବୁଲ୍ଡ ଇନ୍ ଟୁ ୱିଡ୍ରନ୍, ସେ ଶବ୍ଦ ଚାଲି ଯାଉଛି। ମା କ'ଣ କରୁଛନ୍ତି, ଫେରି ଯାଉଛନ୍ତି। ସେଠୁ କହୁଛନ୍ତି, ତାପରେ କହୁଛନ୍ତି, ଆସେଣ୍ଡିଂ ଟୁ ହର୍ ଅନାଟେନେବୁଲ୍ ହୋମ୍, ଅନାଟେନେବୁଲ୍, କେବେ ଚେଷ୍ଟା କରିବେ ନାହିଁ ସେଠି ଯାଇକି ପହଞ୍ଚିବି, କେହି ପାରିନାହାନ୍ତି କି ପାଉନାହାନ୍ତି। ଲୋନ୍ ବ୍ରିଲିଆଣ୍ଟ ଭାକାଣ୍ଟ ଲେ ଦ ଇନର୍ ଫିଲ୍ସ, ଲୋନ୍ ବ୍ରିଲିଆଣ୍ଟ ଭାକାଣ୍ଟ ଲେ ଦ ଇନର୍ ଫିଲ୍ସ, ଅଲ୍ ୱାଜ୍ ଅନ୍ଫିଲ୍ଡ ଇନଡିନେଟ୍ ସ୍ପିରିଟ୍ ସ୍ପେସ୍। ତାପରେ ଇନ୍ଡିଫରେଣ୍ଟ ୱେଷ୍ଟ ଏ ଡେଜର୍ଟ ଅଫ୍ ବ୍ରାଇଟ୍ ପିସ୍। ତାପରେ କହୁଛନ୍ତି, ସେଠୁ ଯେତେବେଳେ ଚାଲିଗଲା ପରେ ପ୍ରଭୁ କ'ଣ କରୁଛନ୍ତି, ସିଏ ମଧ୍ୟ ଫେରି ଆସୁଛନ୍ତି। ହିଜ୍ ସୋଲ୍ ଡ୍ରିଭ୍ ବ୍ୟାକ୍ ଇନ୍ ଟୁ ସ୍ପିଡ୍ ଆଣ୍ଡ ନଏଜ୍, ସିଏ ଚାଲିଗଲା ପରେ କ'ଣ ହେଉଛି ନା ସିଏ ତ ବାହାର ଉପରକୁ ଚାଲିଗଲେ, ସେତେବେଳେ କ'ଣ କରୁଛନ୍ତି, ଯୋଉ ପୃଥିବୀର ପ୍ରତିନିଧି, ପ୍ରାଣୀଙ୍କ ଜଗତର ପ୍ରାଣୀଙ୍କ ଚେତନାର ପ୍ରଭୁ, ଲର୍ଡ ଅଫ୍ ଲାଇଫ୍, ତେଣୁ ସିଏ ବର୍ତ୍ତମାନ କ'ଣ କରୁଛନ୍ତି, କହୁଛନ୍ତି କ'ଣ କରୁଛନ୍ତି, ହିଜ୍ ସୋଲ୍ ଡ୍ରିଭ୍ ବ୍ୟାକ୍ ଇନ୍ ଟୁ ଦ ସ୍ପିଡ୍ ଆଣ୍ଡ ନଏଜ୍, ସେପଟରେ ଯେତେ ହସ୍ ଯେତେ ପିସ୍ ଯେତେବେଳେ ସାଇଲେନ୍ସ ସବୁ ଉପରେ, ଏଠି ଆସିଲା ବେଳେ କ'ଣ ନା ସ୍ପିଡ୍ ଆଣ୍ଡ ନଏଜ୍ ଅଫ୍ ଦ ଫାଷ୍ଟ ବିଜନେସ୍ ଅଫ୍ କ୍ରିଏଟେଡ୍ ଥିଙ୍ଗସ୍। ତାପରେ କହୁଛନ୍ତି, ଏ ଚାରିଓଟ ଅଫ୍ ଦ ମର୍ବଲ ଅଫ୍ ଦ ହେଭନ୍ସ, ଗତକାଲି ପଢ଼ିଥିଲେ, ଏ ଚାରିଓଟ ଅଫ୍ ଦ ମର୍ବଲ୍ସ ଅଫ୍ ଦ ହେଭନ୍ସ, ସ୍ୱର୍ଗୀୟ ଚାରିଓଟ ରଥ, ଅଫ୍ ଦ ମର୍ବଲ୍ସ ଅଫ୍ ଦ ହେଭନ୍, ସ୍ୱର୍ଗର ସେଇ କ'ଣ ଯୋଉ ଚମତ୍କାରିତାକୁ ବୋହିଛି, ବ୍ରୋଡ୍ ବେସ୍ ଟୁ ବିୟର୍ ଦ ଗଡ୍ସ ଅନ୍ ଫେରି ହ୍ୱିଲ୍ସ, ଯୋଉ ଚାରିଓଟର ଶକ୍ତି ଦକ୍ଷତା ହେଉଛି କ'ଣ ନା ଦେବତାମାନଙ୍କୁ ଧରିବ, ଦେବଭାର ବହନ କରିବ, କିଏ କ'ଣ କଲା, ଫ୍ଲେମିଂ ହି ସ୍ୱେପ୍ଟ ଥ୍ରୁ ଦ ସ୍ପିରିଚୁଆଲ୍ ଗେଟ୍ସ, ସେ ଯୋଉ ଆଧ୍ୟାତ୍ମ ଯୋଉ ଫାଟକ ତାରି ଭିତର ଭିତରକୁ ପ୍ରବେଶ କରୁଛ, ଦ ମୋର୍ଟାଲ ଷ୍ଟାୟାର ରିସିଭ୍ ହିମ୍ ଇନ୍ ଇଟ୍ସ ମିଷ୍ଟ, ମୋର୍ଟାଲ ଷ୍ଟାୟାର ଏ ପୃଥିବୀ ପାର୍ଥିବତା ମରଣଶୀଳତା ତାଙ୍କୁ ଗ୍ରହଣ କରୁଛି, ୱାନ୍ସ ମୋର୍ ହି ମୁଭ୍ଡ ଆମିଡ୍ ମ୍ୟାଟେରିଆଲ ସିନ୍ସ, ଏ ଯୋଉ ଜଡ଼ ତାର ଯୋଉ ସେଇ ଦୃଶ୍ୟ ତାର ଭିତରେ ସେ ବୁଲୁଛନ୍ତି, ଲିଫ୍ଟେଡ୍ ବାଇ ଇଣ୍ଟିମେସନ୍ ଫ୍ରମ୍ ଦ ହାଇଟ୍ସ, ଉପରୁ ଇଣ୍ଟିମେସନ୍ ଆସୁଛି, ଆଣ୍ଡ ଦ ପଜ୍ ଅଫ୍ ଦ ବିଲ୍ଡିଂ ବ୍ରେନ୍ ସ୍ନଟ୍ ବାଇ ଦ ଥଟ୍ସ ଦାଟ୍ ସ୍କିମ୍ ଦ ଫାଦମ୍ଲେସ୍ ସର୍ଜ ଅଫ୍ ନେଚର୍ ଆଣ୍ଡ ୱିଙ୍ଗସ୍ ବ୍ୟାକ୍ ଟୁ ହିଡ଼ିନ୍ ସୋର୍ସ, ଉପରୁ ଶବ୍ଦ ଆସୁଛି, ଉପରୁ ସ୍ପର୍ଶ ଆସୁଛି, ତାରି ଭିତରେ ସେ ପୁଲକିତ ହେଉଛନ୍ତି ଏବଂ ତାଙ୍କର ବଦଳିବା ଆରମ୍ଭ କରୁଛନ୍ତି। ଦ ଇଟର୍ନାଲ୍ ସିକର୍ ଇନ୍ ଦ ୟୋନିକ୍ ଫିଲ୍ଡ, ଦ ଇଟର୍ନାଲ୍ ସିକର୍, ଆଗରୁ ଚାହିଁଥିଲେ, ଆଜି ବି ଚାହୁଁଛନ୍ତି, ଆଗକୁ ବି ଚାହିଁବେ, ମଣିଷ ଜାତିର ପ୍ରଗତି, ଗତି, ବିଶ୍ୱାସ, ବିକାଶ ଏବଂ ତାରି ଭିତରେ ସେଇ ସ୍ୱର୍ଗୀୟତା, ସେଇ ଦିବ୍ୟତା ତାକୁ ଚାହୁଁଛନ୍ତି। ଇଟର୍ନାଲ୍ ସିକର୍ ଇନ୍ ଆନ୍ ୟୋନିକ୍ ଫିଲ୍ଡ ଡିସିଜ୍ଡ ବାଇ ଦ ଇଣ୍ଟଲରାଣ୍ଟ ପ୍ଲେସ୍ ଅଫ୍ ଆୱାର୍ସ ଏଗେନ୍ ୱାଜ୍ ଷ୍ଟ୍ରଙ୍ଗ ଫର୍ ଗ୍ରେଟ୍ ସ୍ୱିଫ୍ଟ ଫିଟେଡ୍ ଡିଡ୍ସ, ପୁଣି ପ୍ରସ୍ତୁତ ହେଉଛନ୍ତି ଆଉ ଥରେ ନୂଆ କାମ କରିବା ପାଇଁ। ଗତକାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ଯାହାକୁ ଆମେ ପଢ଼ିବାକୁ ପରବର୍ତ୍ତୀ, ସି ୱାନ୍ସ ଏଗେନ୍ ବିଗାନ୍ ହର୍ ଡିଭାଇନ୍ ଅନ୍ଫିନିଶ୍ଡ ୱାର୍କ, ମା ଜନ୍ମ ନେଇସାରିଲା ପରେ ୱାନ୍ସ ଏଗେନ୍ ବିଗାନ୍ ଦ ଡିଭାଇନ୍ ଅନ୍ଫିନିଶ୍ଡ ୱାର୍କ,
ଯୋଉ କାମକୁ କରିକି ଯାଇଥିଲେ ପୁଣି ସେ କାମ ଆରମ୍ଭ କଲେ ଏଠି ମଧ୍ୟ କହୁଛନ୍ତି ଏଗେନ୍ ୱାଜ୍ ଷ୍ଟ୍ରଙ୍ଗ ଫର ଗ୍ରେଟ୍ ସ୍ୱିଫ୍ଟ ଫିଟେଡ୍ ଡିଡ୍ସ କ'ଣ ହେଉଛନ୍ତି ସ୍ୱିଫ୍ଟ ଫିଟେଡ୍ ଡିଡ୍ସ ତାପରେ କହୁଛନ୍ତି ଦେଖୁଛନ୍ତି କ'ଣ ଆଉ ଏକ ବେନିଥ୍ ଦ ଇଗ୍ନୋରାଣ୍ଟ ଭଲ୍ଟ ଅଫ୍ ନାଇଟ୍ ରାତ୍ରି ସବୁଯାକ ଶୋଇଯାଇଛି ଏଇ ଅନ୍ଧାର ଏ କାଳିମା ଏଇ ଦୁଃଖ ଏଇ ଯନ୍ତ୍ରଣା ତା ଭିତରେ ଶୋଇ ରହିଛନ୍ତି କେବଳ ଜଣେ ହିଁ ଜାଗ୍ରତ ହେଇଛି ଆଉ ଏକ ବେନିଥ୍ ଦ ଇଗ୍ନୋରାଣ୍ଟ ଭଲ୍ଟ ଅଫ୍ ନାଇଟ୍ ହି ସ ଦ ଅନ୍ନମ୍ବର୍ଡ ପିପୁଲ ଅଫ୍ ଦ ଷ୍ଟାର୍ ଦେଖୁଛନ୍ତି କ'ଣ ଅନ୍ନମ୍ବର୍ଡ ପିପୁଲ ଅଫ୍ ଦ ଷ୍ଟାର୍ ଦେଖୁଛନ୍ତି ଆଣ୍ଡ ହାର୍ଡ ଦେଖିଲେ ଶୁଣିଲେ କ'ଣ ଦ କ୍ୱେଶ୍ଚିନିଂ ଅଫ୍ ଦ ଅନ୍ସାଟିସ୍ଫାଏଡ୍ ଫ୍ଲଡ୍ସ ଏପର୍ଯ୍ୟନ୍ତ କ'ଣ ହେଉଛି ଫ୍ଲଡ୍ ଯୋଉ ବନ୍ୟା ପ୍ରାବଲ୍ୟ ସେ କ'ଣ କରୁଛନ୍ତି ଅନ୍ସାଟିସ୍ଫାଏଡ୍ ହେଇଛି ସେ କ୍ୱେଶ୍ଚିନ୍ କରି ଚାଲିଛି ପ୍ରଶ୍ନ ପଚାରି ଯାଉଛି ଯାହାର ସନ୍ତୋଷ ନାହିଁ ତାକୁ ଶୁଣୁଛନ୍ତି ତାପରେ ଆଣ୍ଡ ଟଏଲ୍ଡ ୱିଥ୍ ଦ ଫର୍ମ ମେକର୍ ମେଜରିଂ ମାଇଣ୍ଡ ଟଏଲ୍ଡ ସଂଘର୍ଷ କରୁଛନ୍ତି ୱିଥ୍ ଦ ଫର୍ମ ମେକର୍ ଦ ମେଜରିଂ ମାଇଣ୍ଡ ତାପରେ ପୁଣି କହୁଛନ୍ତି ଏ ୱାଣ୍ଡରର୍ ଫ୍ରମ୍ ଅକଲ୍ଟ ଇନ୍ଭିଜିବୁଲ୍ ସନ୍ସ ଚମତ୍କାର ବର୍ଣ୍ଣନା ପଢି ସାରିଛନ୍ତି କାରଣ କେଇ ପୃଷ୍ଠା 14 ପୃଷ୍ଠା ଆରାଉଣ୍ଡ ତାକୁ ପଢିବା ପାଇଁ ଆମେ ବୋଧହୁଏ ଆଜି 38th କ୍ଲାସ୍ ତାକୁ ନେଇଛନ୍ତି ତେଣୁ ଆପଣ ଭାବୁଛି କିଛିଟା ନିଶ୍ଚିତ ଭାବରେ ତା ଭିତରକୁ ପ୍ରବେଶ କରିଛନ୍ତି ଏଥିରେ ସନ୍ଦେହର ଅବକାଶ ନାହିଁ ଏ ୱାଣ୍ଡରର୍ ଫ୍ରମ୍ ଦ ଅକଲ୍ଟ ଇନ୍ଭିଜିବୁଲ୍ ସନ୍ସ ଆକମ୍ପ୍ଲିସିଂ ଦ ଫେଟ୍ ଅଫ୍ ଟ୍ରାନ୍ଜିଏଣ୍ଟ ଥିଙ୍ଗସ୍ କାହାର ଭାଗ୍ୟକୁ ବହନ କରୁଛନ୍ତି ଫେଟ୍ ଅଫ୍ ଦ ଟ୍ରାନ୍ଜିଏଣ୍ଟ ବିଙ୍ଗସ୍ ତାକୁ ନେଇକରି ୱାଣ୍ଡର୍ କରୁଛନ୍ତି ବୁଲୁଛନ୍ତି ଫ୍ରମ୍ ଦ ଅକଲ୍ଟ ଇନ୍ଭିଜିବୁଲ୍ ସନ୍ସ ତାପରେ ପୁଣି କହୁଛନ୍ତି ଏ ଗଡ୍ ୱାଣ୍ଡରର୍ କହିଥିଲେ ଆଉ ଥରେ କହୁଛନ୍ତି ଏ ଗଡ୍ ଜଣେ ଦେବତା ଇନ୍ ଦ ଫିଗର୍ ଅଫ୍ ଦ ଆରାଇଜେନ୍ ବିଷ୍ଟ ରୂପ ହେଉଛି କ'ଣ ନା ମଣିଷ ମଣିଷର ସଂଜ୍ଞା ହେଉଛି କ'ଣ ଆରାଇଜେନ୍ ବିଷ୍ଟ ବିଷ୍ଟ ଦେବତା ମଣିଷ ପାଖରେ ଆସି ପହଞ୍ଚିଛି ଦେବତା ଆଡ଼କୁ ଯାଉଛି ଆରାଇଜେନ୍ ବିଷ୍ଟ ହି ରେଜ୍ ଇଜ୍ ବ୍ରୋ ଅଫ୍ କଙ୍କ୍ୱେଷ୍ଟ ଟୁ ଦ ହେଭନ୍ସ ସେହି ବିଜେତାର ବିଜୟର ଭୃଲ୍ଲତା ଆଖି ଦୃଷ୍ଟି ଏବଂ ଦୃଶ୍ୟମା ରେଖାକୁ ସ୍ୱର୍ଗ ଉଠେଇ ନେଉଛନ୍ତି ତାପରେ ପୁଣି କ'ଣ ହେଉଛି ଏଷ୍ଟାବ୍ଲିସିଂ ଦ ଏମ୍ପାୟାର ଅଫ୍ ଦ ସୋଲ୍ ଏମ୍ପାୟାର ଆଉ ସୂର୍ଯ୍ୟର ନୁହେଁ କି ଚନ୍ଦ୍ରର ନୁହେଁ କି ଇନ୍ଦ୍ରଙ୍କର ନୁହେଁ କି ଅସୁରର ନୁହେଁ ଏଷ୍ଟାବ୍ଲିସିଂ ଦ ଏମ୍ପାୟାର ଅଫ୍ ଦ ସୋଲ୍ ଅନ୍ ମ୍ୟାଟର୍ ଆଣ୍ଡ ଇଟ୍ସ ବାଉଣ୍ଡେଡ୍ ୟୁନିଭର୍ସ ଜଡ଼ ଉପରେ ଏବଂ ବାଉଣ୍ଡେଡ୍ ୟୁନିଭର୍ସ ଉପରେ ପ୍ରତିଷ୍ଠା କରୁଛନ୍ତି କାହାର ନା ଆତ୍ମାର ସାମ୍ରାଜ୍ୟ ଏମ୍ପାୟାର ଏଷ୍ଟାବ୍ଲିସିଂ ଦ ଏମ୍ପାୟାର ଅଫ୍ ଦ ସୋଲ୍ ଅନ୍ ମ୍ୟାଟର୍ ଆଣ୍ଡ ଇଟ୍ସ ବାଉଣ୍ଡେଡ୍ ୟୁନିଭର୍ସ ଆଜ୍ ଅନ୍ ଏ ସଲିଡ୍ ରକ୍ ଇନ୍ ଇନ୍ଫିନିଟି ସିଜ୍ ଅସୀମ ସମୁଦ୍ର ତାର ଭିତରେ ଯେମିତି ଦେଖୁଛନ୍ତି ଗୋଟିଏ ପାହାଡ଼ ବା ଛୋଟ ମୁଣ୍ଡିଆଟାଏ ଦେଖାଉଛି ସମୁଦ୍ର ପାଣି ଭିତରେ ଠିକ୍ ସେହିଭଳିଆ ତାରି ଉପରେ ଶେଷ ଦୁଇ ଲାଇନ୍ ଏମିତି କହୁଛନ୍ତି ଦ ଲର୍ଡ ଅଫ୍ ଲାଇଫ୍ ପୁଣି କହୁଛନ୍ତି ଶ୍ରୀ ଅରବିନ୍ଦଙ୍କର ଯେଉଁ କହୁଛନ୍ତି ଅଶ୍ୱପତି କିଏ ସେ ନା ପ୍ରାଣୀଙ୍କ ମାନସର ପ୍ରଭୁ ବୋଲି କହନ୍ତି ଦ ଲର୍ଡ ଅଫ୍ ଲାଇଫ୍ ଶ୍ରୀ ଅରବିନ୍ଦ ପୁନର୍ବାରକୁ ଲେଖୁଛନ୍ତି ଏଠି ଦ ଲର୍ଡ ଅଫ୍ ଲାଇଫ୍ ରିଜ୍ୟୁମ୍ଡ ହିଜ୍ ମାଇଟି ରାଉଣ୍ଡସ୍ ଯେଉଁ କାମ ଆରମ୍ଭ କରିଥିଲେ ସେ ଅର୍ଡିନାରୀ ଟିକେ ପଢ଼ିଦେବି।